ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜିର ଆଲୋଚ୍ୟ ବିଷୟବସ୍ତୁ ମାନବ ନିୟତି, ହ୍ୟୁମାନ ଡେଷ୍ଟିନି। ଆରିଷ୍ଟଟଲ ଥରେ ପ୍ଲାଟୋଙ୍କୁ ପ୍ରଶ୍ନ ପଚାରିଲେ, ଗୁରୁ ଶିଷ୍ୟ ଦୁଇ ଜଣଙ୍କ ୱାର୍ଲଡର ରିନାଉଣ୍ଡ, ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ ରିନାଉଣ୍ଡ ଫିଲୋସଫର। ତେଣୁ ଗୁରୁଙ୍କୁ ଶିଷ୍ୟ ଦିନେ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା ମଣିଷର ସଂଜ୍ଞା କ'ଣ? ଭଲ କରି ବସନ୍ତୁ, ଗୋଟେ ଗପ କହିବା, କାନ୍ଦିବେ ବସିକିରି ଶୁଣ। ତେଣୁ ପ୍ରସ୍ତୁତ ହେଇକିରି ବସନ୍ତୁ। ସେଠି ଅଲଗା ଥିଲା, ଏଠି ଅଲଗା ଅଛି। ପଚାରିଲେ ମଣିଷର ସଂଜ୍ଞା କ'ଣ? ଗୁରୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ପ୍ଲାଟୋ ହେଉଛନ୍ତି ଗୁରୁ, ଶିଷ୍ୟ ହେଉଛନ୍ତି ଆରିଷ୍ଟଟଲ। ଶିଷ୍ୟ ପଚାରୁଛନ୍ତି ଗୁରୁଦେବ, ମଣିଷର ସଂଜ୍ଞା କ'ଣ? ଗୁରୁ ତାଙ୍କୁ କହୁଛନ୍ତି ବାଇ ଲେଗ୍ ଅନଫିଦର୍ଡ ବି। ଇଂରାଜୀ କହୁଛି, ଓଡ଼ିଆ କହିବି। ବାଇ ଲେଗ୍ ମାନେ ଦୁଇଟା ଗୋଡ଼ ଥିବ, ଅନଫିଦର୍ଡ ମାନେ ପର ନଥିବ, ସେଇଭଳିଆ ସତ୍ତା ଆଉ କିଛି ଭୁଲ ନାହିଁ। ଆମର ପର ଅଛି କି? ପର ନାହିଁ, ଦୁଇଟା ଗୋଡ଼ ଅଛି, ଏଇ ବିଙ୍କ ସତ୍ତା ଆଉ କ'ଣ ଅଛି? ପଳେଇଲେ, କିଛି କହିଲେ ନା, ଚାଲିଗଲେ। ତାପର ଦିନ ସକାଳେ ସକାଳେ ଗୁରୁ କୁଆଡ଼େ ବୁଲୁଥିଲେ, ଯେତେବେଳେ ଗୁରୁ ବୁଲୁଥିଲେ ସେତେବେଳେ ଶିଷ୍ୟ କହୁଛନ୍ତି, ଗୁରୁଦେବ ଟିକେ ଭିତରକୁ ଆସିଲେ, ଗୁରୁଦେବ ଟିକେ ଭିତରକୁ ଆସିଲେ, ଆସିଲେ ଦେଖିଲା ବେଳକୁ ଗୁରୁ ଆସି ଦେଖୁଛନ୍ତି ଗୋଟେ ଟେବୁଲଟାରେ ଥୁଆ ହେଇଛି, ଗୋଟେ ଟେବୁଲଟାଏ ଥୁଆ ହେଇଛି, ଟେବୁଲ ଉପରେ ଗୋଟେ ପର ଛଡ଼ା ହେଇଥିବା କୁକୁଡ଼ା, କୁକୁଡ଼ାର ପର ନାହିଁ, ଖାଲି ଦେଇଛନ୍ତି କୁକୁରକୁ ଟିକେ ଅନେଇକି ଠିଆ କରିବେ। ଗୁରୁଦେବ ଏଇଟା ହେଉଛି ମଣିଷ, ବାଇ ଲେଗ୍ ଗୋଡ଼ ଦୁଇଟା ଅଛି, ଫିଦରଲେସ୍ ଅନ୍ଫିଦର ମାନେ ଫିଦରଲେସ୍ ଛଡ଼େଇ ଦେଇଛି ସପ୍ତାହ। ଏଇଟା ଯେ ଟିଓର ମ୍ୟାମ୍, ଆପଣ ଡିଫାଇନ୍ କରିଥିଲେ ଯେଉଁ ମଣିଷ, ଏଇ ହେଉଛି ମଣିଷ। ଗୁରୁ ଆଉ କିଛି କହିପାରୁନି, ସେଇଦିନ ତାଙ୍କ ମଣିଷର ସଂଜ୍ଞା ହେବ। ବିଭିନ୍ନ ପ୍ରକାର ସଂଜ୍ଞା ଅଛି, ଆମେ କିଛି ଯିବା, ସବୁଯାକ ଯିବା, ଶହ ଶହ ସଂଜ୍ଞା ଅଛି। ଶୁଣି ସାରିଲା ପରେ ଆପଣ ମୋତେ ଗାଳି ଦେବା ଆରମ୍ଭ କରିବେ, କାରଣ ପ୍ରକୃତିରେ ଜିନିଷ ହେଉଛି, ସିଏ ହେଉଛି ଯାହା ଲେଖିଛନ୍ତି, ସିଏ ହେଉଛି 2000 ଟଙ୍କା। ଆଜି ଗଲାବେଳକୁ ଆମେ ଯାଉଥିଲୁ, ସେ ଯେଉଁ ମଧ୍ୟ କାର୍ରେ ଆମକୁ ନେଇକି ଦେଖିଲା, ସେ ବହଳଦାର ଯେଉଁ ପିଲାଟି ଆସିଥିଲା, ସେ କୋଶ୍ଚିନ୍ ପଚାରୁଛି, ସେ କୋଶ୍ଚିନ୍ ପଚାରୁଛି ତାକୁ ଦୁଇ ପ୍ରକାର ପଚାରୁଛି, ଯେପଟେ କହୁ ସେପଟେ କହୁ, ସେ ଗଢ଼ାଇ ସ୍କୁଲରେ ପଢ଼ିଥିଲା, ଭଲ ପିଲାଟି, ଚାକିରି କରି ଭଲ ଯାଇଥିଲା, କାଲିଆ କାର୍ଟେ ଦେଇଥିଲା, ଧରିକି ଯାଇଥିଲା। ତେଣୁ ସେ ପିଲାଟା ବ୍ରିଲିଆଣ୍ଟ ଅଛି, ପିଲାଟା ସ୍ମାର୍ଟ ଅଛି, ଆମକୁ ନେଇକି ଯାଇଥିଲା। ସେ ମୋତେ କୋଶ୍ଚିନ୍ ପଚାରିଥାନ୍ତି, ମୁଁ ତାକୁ ଆନ୍ସର୍ ଦେଇଥାନ୍ତି, ଏପଟରେ କହୁଛି ସେପଟରେ କହୁଛି, ମୋତେ କହୁଛି ଆପଣ କ'ଣ କହିବାକୁ କହୁଛନ୍ତି? ମୁଁ ସିଓର କଥା, ଦୁଇଟା ସିଓର ଯେମିତି ଲେଖା ହେଉଛି, ଦୁଇଟା ଏପଟେ କହୁଛି ସେପଟେ କହୁଛି, କେମିତି କ'ଣ ଆମେ ସେଇ ଅନୁସାରେ ପ୍ରଶ୍ନ ହେଲା ଯେମିତି ଜୀବନ ସାରା ଯଦି ଆପଣ ଗପ ଶୁଣିବେ କିଛି ହେବାର ନାହିଁ। ମୁଁ ଆପଣଙ୍କୁ କାରଣ ଆପଣମାନେ ଚାହିଁକି କହୁନି, ଆପଣମାନେ କ୍ଲାସ୍ରେ ବସିବେ, କ୍ଲାସ୍ରେ ବସିଲେ କେହି ତାକୁ ଥକେ ନା। ଯଦି ମୁଁ ବକ୍ତା ହେଇକି ଆସିଥାନ୍ତି ତାହେଲେ ମୁଁ ଜାଣିଛନ୍ତି ଭଲ ନକହିବି, ଆପଣ ଆସୁଛନ୍ତି ଡାକିବେ, କିନ୍ତୁ କ୍ଲାସ୍ରେ ଯେତେ ବାଟ ଆପଣ ପଢ଼ିକି ସାରିଲେଣି ଯେ ସତ କଥା ନକଟା କରିବାର ଥିଲା କହିପାରିବେ। ତେଣୁ ଆପଣଙ୍କୁ ଆମ ଧର୍ମ ହେଉଛି ରାସ୍ତା ଦେଖେଇବ, ଆପଣ ଯିବେ କେମିତି ଆପଣଙ୍କୁ ପଚାରିବେ। ସେ ଶେଷକୁ ମୋତେ କହିଲେ ତାହେଲେ କ'ଣ କଲେ ମୁଁ ଜାଣିବି, ଗୋଟେ ଦୁଇଟା ଜିନିଷ କଲେ ଜାଣିବୁ, ତାକୁ ଦୁଇଟା ଜିନିଷ କଲେ ଜାଣିବୁ, ତାକୁ ମଧ୍ୟ କରିପାରିବୁ ନା, କ'ଣ କରିପାରିବୁ ମୁଁ କହୁଛି, ଦୁଇଟା ଜିନିଷ କଲେ ସେଇଟା ଜାଣିପାରିବୁ, ତାକୁ କରିପାରିବୁ କେମିତି କ'ଣ ସମ୍ଭବ? ତା କହିଲି ଭଗବାନଙ୍କର ଇଚ୍ଛା ଜାଣିବା ପାଇଁ ମଣିଷ ଭିତରେ ଦୁଇଟା ଜିନିଷ ଦରକାର, ପ୍ରଥମେ ହେଉଛି କ'ଣ ପ୍ୟୁରିଟି ଅଫ୍ ମାଇଣ୍ଡ, ସେକେଣ୍ଡ ହେଉଛି ପ୍ରମିନେନ୍ସି ଅଫ୍ ସାଇକି। ସେ ଦୁଇଟା ମଣିଷ ଭିତରେ କେତେ ସତ ଜନ୍ମ କରିଥିଲେ ସତୁରୀ ଜନ୍ମ କରିଥିଲେ, ମନର ସମ୍ପୂର୍ଣ୍ଣ ପବିତ୍ରତା ଆସିବ ତା ସାଙ୍ଗରେ କମିଯାଇଛି ସାଇକିଟା ଗୋଟେ ବାହାର କରିବ, ଇଏ ଦୁଇଟା ଡିଭାଇନ୍ ହୁଏ ଏମିତି ଜାଗା। ଏଇ କଥା ଶୁଣି ସାରିଲା ପରେ କ'ଣ ସତରେ ଜିନିଷ ତାର କ'ଣ କରୁଛୁ କରିବା ପାଇଁ ସମର୍ପଣ, ସମସ୍ତେ କହୁଛନ୍ତି ସେ
କି ସମର୍ପଣ କରିବି କହୁଛି, ସମର୍ପଣ ମାନେ କ'ଣ? ମୁଁ ସମର୍ପଣ କରିବାକୁ ରାଜି ଅଛି, ଭଗବାନଙ୍କୁ ଆସିକି ସମର୍ପଣ କରିଛି। ଯଦି ସମର୍ପଣ କରିଦେଇ ପାରିଥାନ୍ତା ଅର୍ଜୁନ କ'ଣ କହିଥାନ୍ତା? ମୁଁ ଯୁଦ୍ଧ କରି ଦେଖା ବିଶ୍ୱରୂପ ଦେଖା ବୋଲି କହିଥାନ୍ତା। ଯଦି ସମର୍ପଣ କରିପାରୁଥାନ୍ତା ଦ୍ରୌପଦୀ କ'ଣ ନାଚିଥାନ୍ତା? ଗୋଲକକୁ ଆସ ବୈକୁଣ୍ଠକୁ ଆସ, ସେମାନେ କରିପାରି ନାହାନ୍ତି, ତମେ କ'ଣ ତାହେଲେ ମୁଁ କ'ଣ କରିବି? କ'ଣ ଆଉ କିଛି କରିବି ଯଥା ନିଜ ଉପସ୍ଥିତି କଥା କରନି ତା ନିଜେ ଦେଖ। ତମେ ମୋତେ ଯାହା କହିବ ମୁଁ ତା କରିବି, ମୋ ସ୍ତ୍ରୀ କହିବ କ'ଣ, ତମେ କ'ଣ କହିବ? ମୋ ପୁଅ ପାଇଁ ମୁଁ ଯଦି ସବୁ ଜାଗାକୁ ଦେବି ମୁଁ ଦେଇଦେବି, ମୋ ପୁଅ ପାଇଁ ମୁଁ କ'ଣ ରଖିଦେବି? ତାପରେ ଆପଣ ପଚାରିବେ ଘର କ'ଣ ତୁ ଦେଇଦେବି ନା ନେଇକିରି ଆସିବୁ? ଛାଡ଼, ଜନ୍ମ କରିଥିବେ ତ କନସିୟସ୍ ସମର୍ପଣ ବି ମଧ୍ୟ କରିପାରିବି। ଗୋଟେ ଲୋକ ପଚାରିଲି କହିଲି ଖୁସି ମୁଁ ଯେମିତି ଗୋଟା କାର୍ ଆମେ ଯାଉଥିଲୁ ନୟାଗଡ଼, ମୋତେ କାହିଁକି ସତର ସତରା ଭିତ ଲାଗିଲା, ମୁଁ ସେ କାର୍ରେ ବସିଲି, ସେ ଗଲେ ଡ୍ରାଇଭର ପୁରା ଧରି ଖାଇ ଖାଇଲା ଭିତରେ ଏମାନେ ସାଙ୍ଗରେ ବସିକି ଭାଷଣ ଦେଉଛନ୍ତି, ସମର୍ପଣ ଉପରେ ଭାଷଣ ଦେଉଛନ୍ତି। ମୁଁ ସେଠି ସରିଗଲେ ମୁଁ ଶୁଣୁଛି ସବୁ ଆଗରେ କହୁଛି, ସେମାନେ ବି ପଢ଼ନ୍ତୁ ନା ପଢ଼ିବି। ସରିଗଲା ପରେ ଗାଡ଼ି ଚାଲିଲା ମୁଁ କହୁଥିଲେ କ'ଣ କହୁଥିଲେ କି ସମର୍ପଣ ଉପରେ ଆଲୋଚନା କରୁଛି, ସମର୍ପଣ ଉପରେ ଆଲୋଚନା କରୁଥିଲେ ନା ଆଚ୍ଛା ସମର୍ପଣ ମାନେଟା କ'ଣ କୁହନ୍ତୁ? ଦେଇଦେବା ମୁଁ ତ ଦେଇ ଗୋର ବୋଲି କିଛି ରଖିବି ହେଉ ଇଚ୍ଛା ଗୋର, କିନ୍ତୁ ସବୁ ରଖିକି ଦେଇଦେଇଥିଲା, କିନ୍ତୁ ମା କହିଥିଲେ ସିଓର ଆମ ପାଇଁ ଲେଖିଲେ କ'ଣ ନା ଏଇଆକୁ ପଢ଼ିଲା ମାନେ ଆମେ କେମିତି ମୋର ବୋଲି କିଛି ବି ରଖିବି ସବୁ ଗୋଟେ ଲୋକ କହୁଛନ୍ତି ଆପଣ ତ ଆସି ଯାଉଛନ୍ତି ସବୁ ପଢ଼ିଦେବେ ପନ୍ଦର ବର୍ଷ ଯୋଉ ଜଣେ ଦିନ ଯଦି କିଛି ଆଶ୍ରମ ବିଷୟରେ ଡିଜାଇନ ସେମିତି କହିବା ପାଇଁ ରହିବ ନିର ଭଗବତ ଯୋଉ ଜଣେ ଦୁଇ ଜଣ ଆଜି ଅଛନ୍ତି ଆପଣ ମତେ ଯାହା ଯୋଉ ଦୁଇ ଜଣ ଜଣେ ସାଧନା ପ୍ରକୃତରେ କରୁଛନ୍ତି ଜୀବନ ସାରା ତାଙ୍କୁ କେବେ ଆଗରେ ଦେଖିବେନି, କେବଳ ଜନ୍ମଦିନ ଦର୍ଶନ କରୁଛନ୍ତି ସିନିୟର ସିଟିଜେନ ସବୁ ଆସୁଛି ସେଥିପାଇଁ ତାଙ୍କ ମୁହଁ ଦେଖିବେ ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ କ'ଣ ଜାଣିବ ମରିବା କଥା କାହିଁକି ଚିନ୍ତା କରୁଛି? କିଏ କୋଉ ଲୋକ ବୁଝିକି ଆଜିକାଲି ମରିବା ଜୀବନଟା କ'ଣ ଅର୍ଥ କିଏ ବୁଝିକି ପ୍ରକୃତିରେ ଜୀବନ ଅର୍ଥ ବୁଝିବୁ ଦବା ପାଇଁ ଚାହୁଁନୁ ହର୍ଷ କମ୍ପାନୀ ସେ ଦେଉଛି ଭଗବାନ କହିଲେ ଭଗବାନ ମୁଁ ଜାଣି ମୋତେ କ'ଣ କରିବି ଏଜୁକେସନ ଇନ୍ଷ୍ଟ୍ରୁମେଣ୍ଟ ହେଉଛି କ'ଣ ପାଠରେ ବସିବା ପୂର୍ବରୁ ଗୋଟେ ଜିନିଷ ଗୋଟେ ଲୋକ ସବୁ ଜାଣିକିରି ଆସିଛି ବୁଝିଲେ ସେଟା ପଚାରି ଗଲା ସେ କ'ଣ ତମେ ସମର୍ପଣ ଉପରେ କରିକି ଆସିଲ କୁହନ୍ତି ସବୁ ଦେଇଦେବା କ'ଣ ଅସୁବିଧା ବାବୁ ଦୋସ୍ତାର କଥା ଅଛି ଗୋଟେ ତମେ ତ ଗୋଟେ ସମୟରେ ଖାଇବାକୁ କୁହନ୍ତୁ ସ୍ତ୍ରୀ ଲୋକମାନେ ଘରେ ଝିଅମାନେ ଚିରା ତମେ ତ ଚିରା ପ୍ୟାଣ୍ଟ ବିକୁଥିଲୁ ଯୋଉଠି ଯୋଉ ବିଲ୍ଡିଂ ତିଆରି ହୁଏ ଏସବୁ ଯାହା ସେଇଠି ଯାଇ ରାତିରେ ଆଚ୍ଛା ଆପଣଙ୍କ ଦୋକାନଟା କିଏ ଦେଇଛି ନା ମା ଦେଇଛ ମୁଁ ଦେଇଦେବି ମା ତିନି ଖାଇ ଆମେ ପିଲା ଅଛନ୍ତି ଆମେ ଦେଇଦେବୁ ଆମେ ରହିବୁ କହୁ ସମର୍ପଣ ହେଲା। ଆଚ୍ଛା ମୋତେ ଗୋଟେ କୁହ ଏମିତି ଗୋଟେ କଣ୍ଡିସନ କୁହ ଏଇଟା ଫୁଲଫିଲ୍ ହେଇଗଲା ମୁଁ ଦେଇଦେବି ସେ ଘରଟା ବସିଲା କହିଲା ଏଇଟା ଭଲ ବସି ସେ ବସି କଥା କ'ଣ କହିଲା ଜାଣିଛନ୍ତି ଏଇଭଳିଆ ଯଦି ଭଗବାନ ଆମର ଯଦି ଦଶଟା ହେଇଯାଏ ମାନେ ଭଗବାନ ଯଦି ନଅଟା ଆଉ ଦିଅନ୍ତି ତାହେଲେ ସେ ପସିବିଲିଟି ମୁଁ ଗୋଟେ ଦେଇପାରେ ପାଠ ଚେଷ୍ଟା କରୁଛୁ କ'ଣ ପଢ଼ୁଛୁ ଶିଖିବ
ଭଗବାନଙ୍କୁ ନମ୍ବର ହେଇଥାନ୍ତା, ଭଗବାନଙ୍କର ଯଦି କୋଠା ଦରକାର ହେଇଥାନ୍ତା ସିଏ କହିଥାନ୍ତେ କି ନେଇ ଯା ମହେଶ୍ୱର ଭାଇ ସାଙ୍ଗରେ କଥା, ସିଏ କୀର୍ତ୍ତନରେ ବୁଝିପାରୁଛନ୍ତି, ସେ ଜିନିଷ ଦୁନିଆରେ ବୁଝନ୍ତି ନାହିଁ। ସରେଣ୍ଡର ଯୋଉ ପ୍ରକାର ଭେଦ ଜାଣିବେ, ସରେଣ୍ଡର, କନସିଡ୍ରେସନ, ଗିଭିଂ, ସେଲ୍ଫ ଗିଭିଂ, ତାପରେ କ'ଣ କହିବେ, ଆବସଲ୍ୟୁଟ୍ ସରେଣ୍ଡର, ଭାଷ୍ଟ ସରେଣ୍ଡର, ସରେଣ୍ଡର ଇନ୍ ଦ ସର୍ଭିସ୍ ଅଫ୍ ଦ ସୋଲ, ୟୋଗା ଅଫ୍ ସରେଣ୍ଡର, ୟାକୁ ଶୁଣି ସାରିଲା ପରେ ଜାଣିବେନି ନା। କାଲି ଗୋଟେ ରାତିରେ ଆମେ ଆଲୋଚନା କରୁଛୁ, ଲକିଲି ଆମେ ତ ମିସ୍ କରିଗଲେ ଯୋଗ, ୟାକୁ ଶୁଣି ସାରିଲା ପରେ ଆପଣ ଆସିଲେ ପଚାରିବେ ମୁଁ କୋଉଠି ଅଛି, ମୁଁ ଆପଣଙ୍କୁ କିଛି କହୁଛି, ମୁଁ ଆପଣଙ୍କୁ ସିମ୍ପଟମ୍ ଦେଉଛି। ସବୁ ଆମେ ଯେମିତି ଦିନରେ ଆପଣ ଯେଉଁମାନେ ଥିବେ ସବ୍ ହ୍ୟୁମାନ୍ ଏରିଆ, ହ୍ୟୁମାନ୍ ଏରିଆ ମଣିଷ ମ୍ୟାନ୍, ସର୍ଫେସ୍ ମ୍ୟାନ୍ ଏରିଆ ଆପଣଙ୍କର ହ୍ୟୁମାନ୍ ଏରିଆ, ସୁପରମ୍ୟାନ୍ ହେଉଛି ଏରିଆ, ସ୍ପିରିଚୁଆଲ୍ ମ୍ୟାନ୍ ଏରିଆ, ସୁପରମ୍ୟାନ୍ ଏରିଆ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ ବୁଝେଇ ମୋତେ କହିବ ତେଣୁ କ'ଣ ହେଲା, ମଣିଷର ଡେଫିନେସନ୍ ବଦଳି, କ'ଣ ମଣିଷର ଡେଫିନେସନ୍, ବିଭିନ୍ନ ପ୍ରକାର ଡେଫିନେସନ୍ ଭିତରୁ କିଛି କିଛି କହିଲେ, ଏ ଟ୍ରାନ୍ଜିସନାଲ ବିଙ୍ଗ, ଟ୍ରାନ୍ଜିସନ ଗୋଟାରୁ ଆର ଗୋଟେ ଟ୍ରାନ୍ଜିସନ ମଧ୍ୟ ହେଉଛି ସେହି ରୂପଟା। ତେଣୁ ଟ୍ରାନ୍ଜିସନ ମାନେ ପଛରେ ଗୋଟା ଥିବା ଆଗ ଗୋଟେ ସେମାନେ ନାଇଁ ନାଇଁ କ'ଣ କେମିତି କ'ଣ ଏଇ ଟ୍ରାନ୍ଜିସନ ତ କେମିତି କ'ଣ ଥିବ, ତାକୁ ସିଓର କହିଲେ କେଉଁ ଟ୍ରାନ୍ଜିସନ, ନା ଦିନ ଥିଲା ଆମେ ସେମିତି ଆମ ମୁଣ୍ଡରେ ଅଛି, ଆମ ମୁଣ୍ଡରେ ଆମେ ଯାହା ଦିନଟା କିଛି ସମୟ ପୂର୍ବରୁ ପଳେଇଗଲା, ରାତିଟା ଏବେ ଅଛି, ଯେ ରାତି ଆଉ ଦିନର ଯେଉଁ ମଧ୍ୟ ମଧ୍ୟ ଭାଗ ପଥର ବଢ଼ିକି ଯଦି କେମିଷ୍ଟ୍ରି ବାଲା କିଏ ଥିବେ ପଥର, ପଥର ମାନେ ଇଏ ପଶିଯାଇଛି ସିଏ ବାଜି ଯାଇଛି, ଦୁଇଟା ଯାଙ୍କର ଯେଉଁ ମିଶାମିଶି ଅଂଶ, ରାତି ନାହିଁ ଦିନ ନାହିଁ, ଯେଉଁ ଦୁଇଟା ଯାଙ୍କର ମିଶାମିଶା ଜୀବନ ସେଇ ବଫର ଯାହା ଦିନ ହୁଏ ରାତି ସେଇ କହୁଛନ୍ତି, ତାହେଲେ କନେକ୍ଟିଭ ଲିଙ୍କ ବିଟୁଇନ୍ ତ ଏପରେ କ'ଣ ଟ୍ରାନ୍ଜିସନ ଦେଲେ କେଉଁ ଦେଖିଆ ଦିନର ରାତିର ଟ୍ରାନ୍ଜିସନ ଦେଖିଆ ନା, ସୁଖ ଆଉ ଦୁଃଖର ଟ୍ରାନ୍ଜିସନ ଦେଖିଆ, ଆଲୋକ ଆଉ ଅନ୍ଧାର ଟ୍ରାନ୍ଜିସନ ଦେଖିଆ, ନିଶ୍ଚେତନା ଅତିଚେତନାର ଟ୍ରାନ୍ଜିସନ ଦେଖିଆ ନା, ମୃତ୍ୟୁ ଆଉ ଅମରତ୍ୱର ଟ୍ରାନ୍ଜିସନ ଦେଖିଆ। ଆଜ୍ଞା ଏତେ ଗୁଡା ଜିନିଷ ମୋତେ ମୁଁ ବେଶୀ ବଡ଼ ବଡ଼ ଜିନିଷ ବୁଝିବାକୁ ଚାହୁଁ, ମୋତେ ଛୋଟିଆ ଜିନିଷ ବୁଝେଇଛୁ ତୁ କ'ଣ, ନା କନେକ୍ଟିଙ୍ଗ ଲିଙ୍କ ବିଟୁଇନ୍ ଦ ଡେମିଗଡ୍ ଆଣ୍ଡ ଦ ବିଚ୍, ଆଉ ଗୋଟେ ଜାଣିଦେବେ ମୋତେ ପାଠେଇ ଡେମିଗଡ୍ କହୁଛୁ ଠିକ ବିଚ୍ ପ୍ରତିଟା ବୁଝିପାରୁଛନ୍ତି, କନେକ୍ଟିଙ୍ଗ କିଛି ପରିମାଣରେ ଆପଣ ଚଳେଇଦେବେ କାହାର ଘାଟରେ କ'ଣ ଅଛି ବୁଝିପାରୁଛନ୍ତି, ଡେମିଗଡ୍ ପଶୁ ମୋ ବାପା କେବେ ମାନେ କ'ଣ କହିଲେ ପଶୁ ତିନିଟା ଚାରିଟା ପାଞ୍ଚଟା ଛଅଟା ଦଶଟା ଜେନେରେସନ ପଶୁ ପଳେଇବ କ'ଣ ହବ ନା, ସେଗୁଡ଼ା ଭିତରେ ମୁଁ ସତ୍ୟକୁ ସ୍ୱୀକାର କରିବା ପାଇଁ ବି ମଧ୍ୟ ଆମେ ପ୍ରସ୍ତୁତ, ସତ୍ୟକୁ ଜାଣିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହେଁ, ତାପରେ ପଚାରିବେ ସତ୍ୟଟା କ'ଣ ମୋତେ ଟିକେ ବୁଝେଇବି, ଯାହା ଦେଖୁଛି ତାହା ସତ୍ୟ, କାହିଁକି ଆପଣ ମୋ ବାଗରେ ବସିଛନ୍ତି ସବୁଯାକ କହିଲେ ଯାହା ବସିଛନ୍ତି ଜମା ତାହା ସତ୍ୟ, ଯାହା ବସିଛନ୍ତି ଯାହା ଦେଖୁଛନ୍ତି ତାହା ସତ୍ୟ ନୁହେଁ, କାହିଁକି ସତ୍ୟ ନୁହେଁ, ଗୋଟେ ସିଧା ବାଡ଼ିକି ପାଣି ଭିତରେ ପୁରେଇଲେ କ'ଣ ଦେଖିବେ, ବଙ୍କା ବାଡ଼ିଟାକୁ ପାଣି ଭିତରେ ପୁରେଇଲେ କ'ଣ ହେବେ, ବାଡ଼ିଟା ତ ସିଧା ଥିଲା ପାଣି ତ ବାଲ୍ପିଏ ବେଶୀ ବି ମୁଁ ଅଧା ଅଧା ଜଗ ଭିତରକୁ ଯାଇପାରୁନି, ଏତେ ଇନଫେକ୍ସନ୍ ହେଉଛି ବୁଝିପାରୁନି, ଏଡ଼ି ଟିକେ ବାଲ୍ପି ତାରି ଭିତରେ ସିଧା ବାଡ଼ି ଆପଣଙ୍କୁ ଦେଖେଇବି ପୁରେଇଦେବି ମେଡ଼ିସିନ୍ ଯଦି ଚାଲି ପଡ଼ବ, ଯାହା ଦେଖୁଛି ସତ୍ୟ ତାହେଲେ କେମିତି କ'ଣ, ତାହେଲେ କ'ଣ କେଉଁଟା ସତ୍ୟ, ଲଭ୍ ଅଫ୍ ଗଡ୍ ସେ ଗଡ୍ ହେଉଛି, ଲଭ୍ ଅଫ୍ ଗଡ୍ ଇଜ୍ ଟ୍ରୁଥ, କେବଳ ପରମଙ୍କ ପ୍ରେମଣି ସତ୍ୟ ବିଶ୍ୱାସ ତ ସେ ଲଭ୍ କ୍ୟାପିଟାଲ ମୁଁ ଆପଣଙ୍କୁ କିଛି କହୁ ଲାଜ ଲାଗେ କଣ୍ଟିନ୍ୟୁସ ପ୍ରଶ୍ନ, ସେ କ୍ୟାପିଟାଲ ଏୟାର ଲଭ୍ ଆଉ ସ୍ମଲ୍ ଲଭ୍ ଭିତରେ ପାର୍ଥକ୍ୟ କ'ଣ, ଏକହି ମନ୍ଦିରେ ଦୀପ ଜାଳୁଥିଲେ ଦୁହିଁଙ୍କ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ ହେଲେ ତୁମେ ଜାଣ କାହା ପାଇଁ, ଏଇ ହେଉଛି ଡିଭାଇନ୍ ଲଭ୍ ପରଭର୍ସନ୍ ଡିଷ୍ଟର୍ସନ୍ ହେଇ ହ୍ୟୁମାନ୍ ଲଭ୍ରେ ଆସିଛି, ହ୍ୟୁମାନ୍ ଲଭ୍ଟା
ପରଭର୍ଷନ କୁ ଡିଷ୍ଟର୍ସନ କୁ ଛାଡିକିରି ଯିବ କୋଉଠିକି ନା ଯିବା ଲୋକ ଠିକ ଅଛି କେମିତି କଣ ଯିବ ବୁଝିହେଲା। ଦିଟା ପଏଣ୍ଟ, ଗୋଟାଏ ପଏଣ୍ଟ ହଉଛି କଣ ଉପରେ, ଗୋଟାଏ ପଏଣ୍ଟ ହଉଛି ତଳେ। ଦିଟା ଯୋଗ ଯୋଗ କରୁଛି ଦିଟା ଶବ୍ଦ, ଗୋଟେ ହଉଛି ଇନଭର୍ସନ ଗୋଟେ ହଉଛି ଇନଭର୍ସନ ମାନେ ବିପର୍ତ୍ତ, ବିପର୍ତ୍ତ ବିପର୍ତ୍ତ ମାନେ ଉପରେ କୋଉଠିକି ଯାଉଛି। ଯେତେବେଳେ ପ୍ରେମଟା ଆସିଲା କୋଉଠୁ ଆସିଲା ଉପରକୁ ଆସିଲା, ଉପରକୁ ଯେତେବେଳେ ଆସିଲା ତାହେଲେ କିଛି କରୁନାହିଁ। ଉପରୁ ଯେତେବେଳେ ଆସିକିରି ପହଞ୍ଚିଲା ସିଏ କରୁଛନ୍ତି ଡିଷ୍ଟୋର୍ସନ ପରଭର୍ସନ ଆରମ୍ଭ ହେଲା, କୋଉଠି ଆସିକି ପହଞ୍ଚିଲା ହ୍ୟୁ ମାଲ ପଚାରୁଥିଲେ ଦୁହେଁ ତ ଦୁହିଙ୍କ ପାଇଁ, ମୁଁ ଜାଣୁଥିଲି ତୁମ ପାଇଁ ହେଲେ ତୁମେ ଜାଣ କାହାର ପାଇଁ। କିଛି ନାହିଁ, ଏ ଯୋଉ ଆପଣ ଯଦି ଇଂରାଜୀ ସାହିତ୍ୟରେ କିଏ ଷ୍ଟୁଡେଣ୍ଟ ହେଇଥିବେ ତା ଦେହରେ ଜନ୍ ଡନ୍ର ଗୋଟେ ମେଟାଫିଜିକାଲ କବିତା ସେ ଲେଖିଛନ୍ତି, ଗୋ ଆଣ୍ଡ କ୍ୟାଚ୍ ଏ ଫରିଷ୍ଟର, ସବୁ ପଢ଼ିଥିଲେ କିଛି ଇଂଲିଶ କିଛି କିଛି ପଠେଇବାର ଅଛି। ସେ ଲେଖୁଛନ୍ତି ଗୋଟେ ସୁନ୍ଦରୀ ଝିଅଙ୍କୁ ଯଦି ଆପଣ ଚିଠି ଲେଖିବେ ସେ ସାଇମଲ୍ଟେନିୟସ୍ଲି ପାଞ୍ଚ ଜଣ ଗୋ ଆଣ୍ଡ କ୍ୟାଚ୍ ଏ ଫରିଷ୍ଟର ବୁଝିଲେ। ସେ ଯାହା ହଉ ଏଇ ହେଉଛି ମଣିଷ, ତେଣୁ ସେଟା କେମିତି ଯିବ ନା ଗୋଟିଏ ସ୍ତର ଆସିବ ଆଉ ତଳକୁ ଯାଇପାରିବ, ସେଠୁ ସେ କ'ଣ କରିବ ନା ଉପରକୁ ଉଠିବ। ବିବର୍ତ୍ତନ ଗାଡ଼ିରେ ବସିଛି, ଗାଡ଼ି ନେଇକିରି ପହଞ୍ଚିବ କେତେ ଜନ୍ମ ତାରିଖ କ'ଣ କହିବେ, ସେଥିପାଇଁ କ'ଣ କରିବାକୁ ପଡ଼ିବ। ଡିଭାଇନ୍ ଲଭ୍ଟା କ'ଣ ହେଲା, ପରଫେକ୍ଟେଡ୍ ହ୍ୟୁମାନ୍ ଲଭ୍ ହେଇଗଲା, ବର୍ତ୍ତମାନ ହ୍ୟୁମାନ୍ ଲଭ୍ଟା କ'ଣ ହେବ ନା ସେ ଡିଷ୍ଟର୍ସନ୍ଟା ଛାଡ଼ିଦେଲେ ପଳେଇବ। କେମିତି କ'ଣ ଛାଡ଼ିବ, ସିଓର ଚାରି ପାଞ୍ଚଟା ଏକ୍ସାମ୍ପଲ, ଚାରି ପାଞ୍ଚଟା କଥା। ପ୍ରଥମ କଥା କ'ଣ କହିଲେ, ଓନ୍ଲି ହୁଏ, ଓନ୍ଲି ହୁଏ ମାନେ ଆପଣ ଇଂରାଜୀ ନ ବୁଝୁଥିବା ଲୋକ ଏଠି କେହି ବସ, ସେଇପାଇଁ ତ ଆପଣଙ୍କୁ ସିଓରିନ୍ଦ ଅରିଜିନାଲ ଥ ତାକୁ ଯଦି ଓନ୍ଲି ହୁଏ ତାହେଲେ ଟ୍ରାନ୍ସଲେଟ୍ କରିଦେବା କ'ଣ କହିଲେ, ଯେତେବେଳେ ଯିବ ସିଏ ନୁହେଁ ଓନ୍ଲି ପୁଣି ହୁଏ ଦୁଇଟା କେବଳ ଯେତିକି ବେଳେ ଦୁଇଥର ଲଗେଇବେ ଓନ୍ଲି ହୁଏ ଦାଉ ହାଷ୍ଟ କ୍ଲାଇମ୍ସ ଆବୋଭ୍ ଦାଇ ମାଇଣ୍ଡ ଜମା ଯାଇ ସାଙ୍ଗେ ସାଙ୍ଗେ ମୋତେ ଆପଣ ଯଦି କହିଲେ କିଏ ଯିବ ଓନ୍ଲି ହୁଏ ବୁଝିପାରୁଛନ୍ତି ତ, ଦାଉ ହାଷ୍ଟ କ୍ଲାଇମ୍ସ କ୍ଲାଇମ୍ ମାନେ ଉଠେଇକିରି ଦବା ନୁହେଁ, ଚଢ଼ି ଚଢ଼ି ଯିବେ କୋଉଠିକି ଯିବେ, ଘର ଉପରକୁ ଦୋତଲା ଉପରକୁ କହିଲେ ନାହିଁ ଆବୋଭ୍ ଦାଇ ମାଇଣ୍ଡ, ମାଇଣ୍ଡର ଲିମିଟ କୋଉଠି ଅଛି ମୁଁ କହିପାରିବି, ଚଢ଼ିବାକୁ ପଡ଼ିବ କେବଳ ଯେତିକି ବେଳେ ମାନେ ପୁରା ପ୍ରସ୍ତୁତି ସହିତ କ୍ଲାଇମ୍ ମାନେ ଚଢ଼ିବେ। ଭଗବାନ ଚାହିଁଲେ ମୋତେ ଟେକିକି ନେଇଯାବେ ମା ନେବେ ଆଉ, କିନ୍ତୁ ତା ସମୁଦ୍ର ସେମିତି ହବନି। ଦାସିଆ ବାଉରୀ ଠାରୁ ନଡ଼ିଆ ନେଇଥିଲେ ଆପଣ ଗପ କହୁଛନ୍ତି, ଆଉ ଦ୍ୱିତୀୟ ଦାସୀରା ବାହାରେ କାହାର ନଡ଼ିଆ ଦେଲେ, ଶାଗ ଆସିକିରି ଖାଇକିରି ଯାଇଥିଲେ ଆଉ କାହା ଘରେ ଆପଣ ଘରେ ଶାଗ ଥିବା ସେ ଭଗବାନ ଦେଖିଲେ। ସାତଶହ ପଚାଶ କୋଷ ଚାନ୍ଦ ଜାଣ ହିଁ ମୋହ ଯିବା ଯାଏ ନନ୍ଦୀ ଘୋଷେ ଶିବୁ ରହି ରହିଗଲା ନନ୍ଦୀ ଘୋଷେ ଟ୍ରେନ୍ ଟିକେ ରହିଛ ବୁଝିଲେ, ସବରି ଅଇଁଠା କୋଳି ଦଉଛି ଭର୍ଷଣ ଦେବାରେ ବ୍ୟସ୍ତ, ଆମ ଭିତରେ ଏତେ ଲୋକ ଅଛନ୍ତି ଯାହା କୋଳି କରିବାର ଖାଇବେ କାହିଁକି, ଏତେ ବଡ଼ ବଡ଼ ଭାଷଣ ଦେଉଛୁ ଏତେ ବଡ଼ ବଡ଼ କ୍ଲେମ୍ କରୁଛୁ କାହିଁ ଗୋଟେ ତ ହବନି କାହିଁକି ୟୁନିଟି ନା କ'ଣ କହିବେ। ଚାରୋଟି ଲାଇନ୍ ପଢ଼ିଲା କିଛି ବ୍ୟସ୍ତ ହବା ଦରକାର, ଗୋଟିଏ ଲାଇନ୍ ପଢ଼ିକି ଯିବା କାରଣ ମୋର ପକାରେ ଅଛି, ମୁଁ ଏଠିକି ଆସିନି କ'ଣ କରିବା ପାଇଁ କହିବେ, ଏଠି ଭାଷଣ ଦେଇକି ଆସିବା ପାଇଁ ନାହିଁ, ଗୋଟିଏ ଲାଇନ୍ ଶୁଣିକିରି ସେ ଜୀବନରେ ପ୍ରୟୋଗ କରିବେ ଚାରି ହାତ ପଡ଼େ, ଚାରି ହାତ ଗଲା ପରେ ପ୍ଲାଟୁନ୍ଟା ବଦଳିଯିବ କେମିତି କ'ଣ ଯିବ। ଯେତେବେଳେ ଆପଣ ମାଟ୍ରିକ ପାସ୍ କଲେ ସେତେବେଳେ ଆପଣଙ୍କୁ ରେଭେନ୍ସା ଦେଖାଗଲା ବିଜେପି ଦେଖାଗଲା, ରେଭେନ୍ସା ବିଜେପି ଯେତେବେଳେ ପଢ଼ିଲେ ସେତେବେଳକୁ ଆଇସିଏମ୍ ଦେଖାଗଲା, ଆଇଆଇଟି ଦେଖାଗଲା, ଏମ୍ସ ଦେଖାଗଲା, ଯେତେବେଳେ ଏମ୍ସ ଗଲେ ଆଇଆଇଟିରେ ପଢ଼ିଲେ ସେଠି ଏମ୍ଆଇଟି ଦେଖାଗଲା, ଯଦି କହିବେ ନାହିଁ ମୋର ଏଇଠି ମୁଁ ଗାଁ ସ୍କୁଲରେ ପଢ଼ିବି କିଛି ଦେଖାଯିବ, ଘରଟା ମୁଁ ଯେତେବେଳେ କବାଟ ବନ୍ଦ ବନ୍ଦ କରିକି ବସିଥିବେ ଛାତକୁ ଯିବେ ନା ଘରେ ବସିବେ, ସେତେବେଳେ କ'ଣ ମୁଁ ହେଉଛି ସମ୍ରାଟ, ମୋ ସ୍ତ୍ରୀ ହେଉଛି ସମ୍ରାଟୀ, ମୋ ପୁଅ ହେଉଛି ରାଜକୁମାର, କାରଣ ଆଉ ଦୁନିଆରେ ସେ କାହାକୁ ଜାଣେ। ଯେତେବେଳେ କବାଟଟା ଖୋଲିଦେବି ସେତେବେଳେ କ'ଣ ଘରଟା ଖୋଲିଦେବି ସେତେବେଳେ କ'ଣ ବାହାରୁ ବଢ଼ିଆ ପବନ ଅଛି, ଏଡ଼େ ବଡ଼ ବଡ଼ ଘର ଅଛି, ସେତେବେଳେ ଛାତ ଉପରକୁ ଚାଲିଯିବ ଆରମ୍ଭ କରିବି, ଆରେ ପୃଥିବୀଟା କ'ଣ ଏଡ଼େ ବିଶାଳ, ମୁଁ କହୁଛି ଏଠି ମୋ ସମ୍ରାଟ, ମୋ ସ୍ତ୍ରୀ ହେଉଛି ସମ୍ରାଟୀ, ମୋ ପୁଅ ହେଉଛି ରାଜକୁମାର। ସେଠୁ ଯେତେବେଳେ ଆଉ ଟିକେ ଯିବି ଗୋଟିଏ ପ୍ଲାଟୁ, ସିଓରିନ୍ଦକୁ ଗୋଟିଏ ପ୍ଲାଟୁ ହେଉଛି ପାଳ ହେଉଛି ହେଲା, ଗୋଟିଏ ପ୍ଲାଟୁ ଯେତେବେଳେ ଚଢ଼ିଯିବି ଅସଂଖ୍ୟ ଆଉ ପ୍ଲାଟୁ ଆସିକି ଦେଖା ହେବେ, କହିବେ ଆରେ ହେ ସମୟ ଗୁଡାକ ନଷ୍ଟ କରିଦେଇକି ମୁଁ କ'ଣ କରିଛି ନା ଏଇ ଘର ଭିତରେ ତାଲା ଫିଙ୍ଗି ଚାଲି ଯାଇଛି ଘର ବର୍ତ୍ତମାନ ଆଠଟା ପିଲେ। ସିଓରିନ୍ଦ ପ୍ରଥମ ଲାଇନ୍ କହିଲେ ଚାରୋଟି ଲାଇନ୍, ଏଇ ଚାରୋଟି ଲାଇନ୍ ପଢ଼ିକି ଯାଆନ୍ତୁ ଦେଖିବ ଆପଣଙ୍କର କେତେ ପରିବର୍ତ୍ତନ ହେଉଛି, ଆପରେ ଦେଖାଗଲୁ ପ୍ରଥମେ କ'ଣ କହିଲେ ଓନ୍ଲି ହୁଏ, ଓନ୍ଲି ହୁଏ ମାନେ
ଦାଓ ହାସ୍ ଦ କ୍ଲାଇଣ୍ଟ ଦାଓ ମାନେ କହିନାହାନ୍ତି ନିରୋଜ ଭାଇ ନଟ ଗତି ଭାଇ ଦାଓ ହାସ୍ ଦ କ୍ଲାଇଣ୍ଟ ଆବଭ୍ ଦ ମାଇଣ୍ଡ ତାର ଲେବୁଲକୁ ଯେତେବେଳେ ତମେ ଚଢି ଚଢିବ କେମିତି ଦେବେ ଦାଓ ହାସ୍ ଦ କ୍ଲାଇଣ୍ଟ ଆବଭ୍ ଦ ମାଇଣ୍ଡ ଆଚ୍ଛା ଉପରକୁ ଚଢିଗଲା ପରେ କୋଉଠି ରହିବ ତା ପର କୋଶ୍ଚିନ୍ ଏଇ ହେଉଛି ସିଓର କହୁନୁ ବୋଲିକି ଆମର ପ୍ରଶ୍ନ କ'ଣ କହିଲେ ଓନ୍ଲି ଓନ୍ଲି ମାଇଣ୍ଡ ଦାଓ ହାସ୍ କ୍ଲାଇମ୍ସ ଅବଭ୍ ଦାଇ ମାଇଣ୍ଡ ମନର ଉପରକୁ ଚାଲିଥିଲି ପାଞ୍ଚ ତାଲା ପରେ ଘର ନାହିଁ ଚଢ଼ିକି କ'ଣ କରିବି ଦେଇ ମୁଣ୍ଡେ ପଡ଼ିକି ପଢ଼ା ଆଣିବି ତେଣୁ ଏଇଭଳିଆ ଭୟ ମୋର ବି ଅଛି ତମେ ସିଓର କିନ୍ତୁ କ୍ଲାଇମ୍ ଭାଇ କହୁଛନ୍ତି ଆଚ୍ଛା ରହିବେ କୋଉଠି ଯଦି ଚଢ଼ିଗଲି ତାହେଲେ ରହିବେ କୋଉଠି ଆଣ୍ଡ ଲିଭ୍ସ ଇନ୍ ଦ କାମ୍ ଫାଷ୍ଟନେସ୍ ଅଫ୍ ଦ ୱାନ୍ କୋଉଠି ରହିବ କାମ୍ ଫାଷ୍ଟନେସ୍ ଅଫ୍ ଦ ୱାନ୍ ବୁଝୁଛନ୍ତି ଉପରେ ତମେ ମନର ଲେବୁଲକୁ ଚଢ଼ିଗଲେ ତାପରେ କ'ଣ ଦେଖିବି ଜାଣିଛନ୍ତି ନା ଫାଷ୍ଟନେସ୍ ଫାଷ୍ଟନେସ୍ ମାନେ କ'ଣ ରହିପାରିବେନି ସେ କେତେ କଳ୍ପନା କରିପାରିବେନି ସେ କେତେ ବିଶାଳ ସେଟା କେମିତି ହେଇଥିବ କାହାର କାମ ବେସ୍ ଫାଷ୍ଟନେସ୍ ଅଫ୍ ଦ ୱାନ୍ ସେଇ ପରମଙ୍କର କାମ ଫାଷ୍ଟନେସ୍ରେ ରହିବ କେତେବେଳେ ମନରେ ଯେପର୍ଯ୍ୟନ୍ତ ଫାଷ୍ଟନେସ୍ କାମନେସ୍ ଦ ୱାନ୍ କିଛି ପଶିବ ତାକୁ ଚଢ଼ିକି ଯେତେବେଳେ ଚାଲିଗଲା ପରେ ନିଭ୍ସ ଇନ୍ ଦ କାମ୍ ଫାଷ୍ଟନେସ୍ ଅଫ୍ ଦ ୱାନ୍ ସେତେବେଳେ କ'ଣ ହବ ଜାଣିଛି ବନ୍ଧୁ ତା ଦେହରେ ରହିଗଲେ କ'ଣ ପରିବର୍ତ୍ତନ ହବ ଆପଣଙ୍କୁ କିଛି କରିବାକୁ ବୋଝ ଅଛି କରିବି ତଳେ ପଡ଼ି କରିବି ବୋଝଟା ବାହାରିଗଲେ ହାଲକା ହେଇଗଲା ଉଠିଲା ଆରମ୍ଭ କଲା ସେତେବେଳେ କ'ଣ ହବ ଥାର୍ଡ କଣ୍ଡିସନ ହେଉଛି କ'ଣ ଲଭ୍ ଶାଲ୍ ବି ଇଟର୍ନାଲ୍ ଇନ୍ ଦ ଇଟର୍ନାଲ୍ ପିସ୍ ଶାଶ୍ୱତ ଶାନ୍ତି ଶାଶ୍ୱତ ଆନନ୍ଦର ସ୍ପର୍ଶରେ ଏଇ ଯେଉଁ ମଣିଷ ପ୍ରେମଟା ଧୀରେ ଧୀରେ ଶାଶ୍ୱତ ହେବା ତାପର ନେକ୍ସଟ କଣ୍ଡିସନ କ'ଣ ଆଉ ଇଏ ଲଭ୍ ଡିଭାଇନ୍ ରିପ୍ଲେସ୍ ଦ ହ୍ୟୁମାନ୍ ହ୍ୟୁମାନ୍ ଟା କ'ଣ କରୁଛୁ ଯେମିତି କ'ଣ ହେଉଛି ଚଢି ଚଢିକା ଯାଉଛନ୍ତି ଦ୍ରୌପଦୀ ଖସି ପଡ଼ିଲେ ସିଏ ଭାବୁଛନ୍ତି ପାଞ୍ଚ ଜଣଙ୍କ ଦୁଃଖ ଯନ୍ତ୍ରଣା ବୁଝିଥିଲେ ସିଏ ପଡ଼ିବେ କାହିଁକି ଠିକ୍ ରହୁ ପଞ୍ଚାଳ ରାଜକୁମାରୀ ହେଉଛି ପଞ୍ଚାଳୀ ଆଉ ଗୋଟା ସେକେଣ୍ଡ ହେଉଛି କ'ଣ ପଞ୍ଚ ଏଲିର ସମାହାର ପଞ୍ଚ ଅଳିର ସମାହାର ପଞ୍ଚାଳୀ ଆମେ କେମିତି କହୁଛୁ ସେଇଟା କୋଉଠି ଲେଖା ହେଇଛି ତେଲି ମାନେ କ'ଣ ଜାଣିଛନ୍ତି ତାମିଲରେ କହନ୍ତି ବିଲେଇ ପଞ୍ଚ ଏଲିର ସମାହାର ପଞ୍ଚାଳୀ ଆମେ ସବୁ ପଟା କରିକି ପଞ୍ଚ ଅଳି ପାଞ୍ଚ ଜଣ ସ୍ୱାମୀଙ୍କର ଅଳିର ସମାହାର ହେଉଛି ପଞ୍ଚାଳୀ ସମାହାରରେ କ'ଣ ଦିଗୁ ସମାସ କହିଲେ କ'ଣ ହଁ ତେଣୁ କ'ଣ ହେଲା ତା ପାଞ୍ଚାଳୀ ପଞ୍ଚାଳର ରାଜକନ୍ୟା ପାଞ୍ଚାଳୀ ତେଣୁ ସେ କ'ଣ କରୁଛନ୍ତି ସେତିକି ବେଳେ ଲଭ୍ ଡିଭାଇନ୍ଟା ରିପ୍ଲେସ୍ କରିଦେବ ହ୍ୟୁମାନ୍ ଟାଇପ୍ ଯୋଉ ହ୍ୟୁମାନ୍ ଟାଇପ୍ ମୁଁ ମାରିବି ନାହିଁ ମୁଁ ଯୁଦ୍ଧ କରିବି ନାହିଁ ଏଇଟା କାହିଁକି କରିବୁ ନାହିଁ କି ନପୁଂସକରେ ତୁ ଆସିଛୁ ଏଇଟା କହୁଛୁ ତୁ ନପୁଂସକ ଯୁଦ୍ଧ କରିବାକୁ ଆସିଛୁ କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା ତୁ ଯୁଦ୍ଧ କରିକି ତୁ ମାଗିବାକୁ ପକେଇ ଦେଇକି କେଉଁଠୁ ମୁଁ ଯୁଦ୍ଧ କରିବି ନା ସେ କାହିଁକି ମାରିବୁନି ଇଏ ମୋର ସିଏ ମୋର ପୋତା ଇଏ ମୋର ପୁଅ ସିଏ ହେଉଛି ପିତା ଆମ ମୁଁ ତାକୁ କେଉଁ ମାରିବି ଜଗତର ସୁପ୍ରତି କରିବ ଯେ ରାଜ୍ୟ ହବ କ'ଣ ବୁଝିଲେ କାହିଁକି ଲଭ୍ ଡିଭାଇନ୍ ସେତେବେଳେ ନଥିଲା ଲଭ୍ ଡିଭାଇନ୍ ସେତେବେଳେ ଆସିକିରି ପହଞ୍ଚିବ ମୁଁ କହୁଛି ତୁ ମାରେ ତୁ ନ ମାରିଲେ ବି ଭାବେ ସେ ବଞ୍ଚିଯିବେ ସେମାନଙ୍କୁ ମରିପାରିବ ମାତ୍ର କ'ଣ କରୁଛି ହେଲା ଆମର ଗପ ଆମର କାହାଣୀ ଆମର ଯେ ଆଲୋଚନା ବିଷୟବସ୍ତୁ କ'ଣ ଜାଣିଛନ୍ତି ସାର୍ ହ୍ୟୁମାନ୍ ଡେଷ୍ଟିନି ମାନବୀୟ ଗୋଟେ ଗପ କହିବା ଶୁଣିବ ତାପରେ ଆସିଯିବା ଗପ ଶୁଣିଲେ ଆପଣଙ୍କର କାନ୍ଦିବାର ବହୁତ ସମ୍ଭାବନା ଅଛି ସତର କହିବେ ସେ ଗପ ଆପଣଙ୍କ ପାଇଁ ନୁହଁ ଗପ ହେଉଛି ରାତିରେ ଏଇଭଳିଆ ପାଞ୍ଚ ଦଶ ହଜାର ଲୋକ ବସିଥିବେ ତାଙ୍କ ଜାଗାରେ ଗୋଟେ କହିଲ ସେ ସବୁ ବସିକରି କାନ୍ଦିଥିବ ସେ ସେ ଗପ ଆପଣଙ୍କ ପାଇଁ ମୁଁ ଯାହା ହଉ ଗପର ନାଁ ହେଉଛି ପ୍ୟାକେଜ୍ ଭାବୁଛି ଗୋଟେ ଏଠି ଆପଣ ଗପର ନାଁ ହେଉଛି କ'ଣ ଦେଲେ ପ୍ୟାକେଜ୍ ସୁଗୁରିର ପ୍ୟାକେଜ୍ କେତେ ଏତେ ଲକ୍ଷ ଟଙ୍କା ଏଇ ହେଉଛି ପ୍ୟାକେଜ୍ ସେଇଆ ଗୋଟେ ଲୋକର ପୁଅଟା ଚାକିରି ପାଇଲା ପ୍ୟାକେଜ୍ ଥିଲା 8 ଲକ୍ଷ ପର ଖୁସି କୋଟା ନାହିଁ ସତର ଯାଇକି ବସିଛନ୍ତି ଏଇ ଗୋଟିଏ ଗପ ଭିତରେ ଆପଣଙ୍କର ଟପିକ୍ ସବୁଠାରୁ ଯାହା କହିବାକୁ ଦେବୁ କହିଲେ କ'ଣ ପ୍ୟାକେଜ୍ ହେଉଛି କେତେ ନା 8 ଲକ୍ଷ ବାପା ଖୁସି ହେବ ନା
ଖୁସି ହେଲା, ଦେଖେଇବା କଥା ମୋ ପୁଅ ଚାକିରି କରିଛି 8 ଲକ୍ଷ ଟଙ୍କାର ସଫ୍ଟୱେୟାର ପ୍ୟାକେଜ୍, ତାକୁ ଗୋଟେ କାମ କର, ପାଖାପାଖି ଯୋଉ ବନ୍ଧୁବାନ୍ଧବ ଅଛନ୍ତି, ଘର ପାଖ ଲୋକ ଅଛନ୍ତି, ପଇସା ଅଛନ୍ତି, ତାକୁ ଡାକିଦିଅ, ସେ ଟି ପାର୍ଟି କରିଦେବା, ବୁଝି ପାରୁଛନ୍ତି? ସେଟା କ'ଣ କରିବା, କରିଦେବା, ଡାକିଦେବେ, ଆସିକରି ପହଞ୍ଚେ, କାରଣ କ'ଣ, କାହିଁକି ତମେ ଆଜି ଟି ପାର୍ଟି କରୁଛ, କାରଣ ଥିବ, କାରଣ ଥିବ, କାରଣ ଆଣି କରୁଛ, କ'ଣ ଆଉ ତମେ କ'ଣ ପାଇଁ ଦେଖୁଛ ନା, ପ୍ୟାକେଜ୍ ଆଣି କରୁଛ, ପୁଅ ଚାକିରି କରିଛି 8 ଲକ୍ଷ ପର ଆନମ, ସେଇ ଖୁସିରେ ତା ପାଟି ଖାଇଲେ ଲୋକ ବି ତୁ ଇଟ୍ ଇଜ୍ ଦ ଇଗୋ ହୁଇଜ୍ ଗେଟ୍ସ ହଟ୍ ସିଂ ଦ ଇଗୋ ଇନ୍ ଅଦର୍ସ, ମୋ ଇଗୋ ମୋ ଭିତରେ ଥିଲା, ଆପଣଙ୍କ ଇଗୋ ଆପଣଙ୍କ ଭିତରେ, କିଛି ପ୍ରୋବ୍ଲେମ୍ ନାହିଁ, ମୋ ପୁଅଟା ଯେତେବେଳେ 8 ଲକ୍ଷ ଟଙ୍କା ପ୍ୟାକେଜ୍ ହେଇଗଲା, ଆପଣ ସେଠୁ ଉଠିଲେ ମୋ ପୁଅ 12 ଲକ୍ଷ ଚିହ୍ନ ତୁମେ ଟି ପାର୍ଟି ଦେଇ ଆରମ୍ଭ ହେଲା, ବଢ଼େଇ ତା ସହ ଇଗୋ, ସିଏ ତ ସେଇଟା କହୁଛନ୍ତି, ଇଟ୍ ଇଜ୍ ଦ ଇଗୋ ହୁଇଜ୍ ଗେଟ୍ସ ହଟ୍ ସିଂ ଦ ଇଗୋ ଇନ୍ ଅଦର୍ସ, ଯେତେବେଳେ ଅନ୍ୟ ସିଏ କିଛି କରୁନଥିବ, ଯେତେବେଳେ ଦେଖିଲା ଅନ୍ୟ ବାହା କାହା ପାଖରେ ଯଦି ଇଗୋର ଆନାଲାଇଜ୍ କରିବା ଆରମ୍ଭ କଲା, ତାକୁ ଆଉ ଗୋଟେ ଭାଷାରେ ସିଓର ଯେତେବେଳେ ବୁଝାଉଛନ୍ତି ପରଭର୍ସନ ଅଫ୍ ଦ ଯିବା, ଇଗୋର ଅନ୍ୟ ପରଭର୍ସନ ଅଫ୍ ଦ ଯିବା କିଛି ନାହିଁ, ଭାରି ସମାଜରେ ସିଓର ମାନଙ୍କ ଲେଖେଜର ବୁଝିପାରୁନି, କିଛି ଅସୁବିଧା ନାହିଁ, ବୁଝିବାକୁ ଲାଗିବ, ଆସିକିରେ ପହଞ୍ଚିଲା ବେଳକୁ ଆପଣଙ୍କୁ ଯଦି ଆମେ ଗପ କରୁଛନ୍ତି, କହିବି କ'ଣ ଗପ କୁହ, ଆଶ୍ରମରେ କ'ଣ, ଆଶ୍ରମରେ ମଳିନ୍ଦାର କ'ଣ ହଉଥିଲା ଶୁଣିଲେ ଆପଣଙ୍କର କ'ଣ ହବ, ଆଶ୍ରମରେ ଚମ୍ପକଦାନଙ୍କର କ'ଣ ହେଇଥିଲା ଶୁଣିଲେ ଆପଣଙ୍କୁ, ମୁଁ କେମିତି ପରିବର୍ତ୍ତନ ହେବି, ମୋତେ କୁହ, ଭଲ କୋଶ୍ଚିନ୍ଟା ପଚାରିଲେ, ପ୍ରେମଟା ପରବର୍ଟେଡ୍ ହେଇଛି, ଦିବ୍ୟ ପ୍ରେମଟା ହ୍ୟୁମାନ ଲଭ୍ ହେଇଯାଇଛି, ହ୍ୟୁମାନ ଲଭ୍ଟା କେମିତି ହବ, ଏଇଆକୁ ଜାଣିଲେ କିଛି ନ ହେଲେ ବିପଦ ଚେଷ୍ଟା କରିବି, ମୁଁ କହିଲି ଯିବା କ'ଣ ନଳିନ୍ଦାଙ୍କର ହେଇଯାଇଥିଲା, ମୋର ହବ ଆପଣଙ୍କର ହବ, ଯିବାରେ ରହିବ କରିବାକୁ ତ ପଡ଼ିବ ନା, କୋଶ୍ଚିନ୍ ନମ୍ବର ଖାଇବି ଏମିତି କ'ଣ ସବୁ ଦିନ ରାଜନ ଭାଇର ବୁଝିବାକୁ ମୁଁ ଦେଖାଉଛି, ସେଠୁ ଯିଏ ଯେତେବେଳେ ଭୋଜିଦେଲା 8 ଲକ୍ଷ ପର ଆନ, ତାକୁ ଶୁଣି ସାରିଲା ପରେ ପାଖାପାଖି ଲୋକ ଥିଲେ, କିଛି ଲୋକ ଥିଲେ କ'ଣ ଭଲ ହେଲା, ପୁଅଟା ଚାକିରି ପାଇଗଲା, ଭଲ ଏତେ କଷ୍ଟ କରିଥିଲୁ, କରିଥିଲୁ ଘର ଦ୍ୱାର ସବୁ ଇଏ କରିଥିଲୁ, ଯାହା ହଉ ବହୁତ ପରିଶ୍ରମ କରିଥିଲୁ, ଚାକିରି ଯେଉଁ ହେଡ୍କ୍ୱାର୍ଟର୍ ଅଫିସର ଚାକିରି ଏତେ ବଡ଼ ଗୋଟେ କରିକିରି ଏତେ ଏଡ଼େ ବଡ଼ ଆଚିଭମେଣ୍ଟ, ବହୁତ ଭଲ, ତାକୁ ପ୍ରଡ୍ୟୁସର୍ ପତ୍ରରେ ଦେଇ ସପିଂ ଦେଇକି ଚାଲିଗଲା, ଆଉ ଜଣଙ୍କ ପାଖକୁ ଯାଇକି ପଚାରିବ ତାର ମଧ୍ୟ ଆମେ ଯାଇକି ତୋର କ'ଣ ନା, ଏମିତି ମୋ ପୁଅ 8 ଲକ୍ଷ ଟଙ୍କାରେ କ'ଣ କରିଛି ଚାକିରି କରିଛି, ସେଠୁ ତାକୁ ହେଲା କୋଉ ବଡ଼ କଥାଟା କରିଦେଇଛି, ମୋର ବା 12 ଲକ୍ଷ ଟଙ୍କା ପୁଅ ପାଉଛି, ମୁଁ ଇଏ କାଲିଫର୍ଣ୍ଣିଆରେ ଘର କିଣି ସାରିଲେ, ତୋ ପୁଅଟା 8 ଲକ୍ଷ ପାଇଲା ମୋର କ'ଣ ହେଇଗଲା, କିଛି କହିଲା ନା, ଦବାର ଦେଖିଛି ଡାକିଛୁ କେତେବେଳେ, ଆଉ ପୁଣି ଆଉ ଜଣଙ୍କ ପାଖକୁ ଯାଇକି ପହଞ୍ଚିଲା, କ'ଣ ହେଲା କାହିଁକି ପ୍ୟାକେଜ କ'ଣ କରିଛୁ ନା, ପ୍ୟାକେଜ 8 ଲକ୍ଷ ଚୋରି ହେଉଛି, ଜମା ଖୁସି ହେବ, ସଫ୍ଟୱେୟାର ଚାକିରି ଆଜି ଅଛି କାଲି ନାହିଁ ପଳେଇବ ତାର, ତେଣୁ ତା ପାଇଁ କିଛି ଆଉ ଜଣଙ୍କ ପାଖକୁ ଚାଲିଗଲା, ସିଏ ଯାଇକି କହୁଛନ୍ତି କ'ଣ ହବ ଜାଣିଛୁ ନା, କ'ଣ ବାହା କର ଜାଣିନି, ଶ୍ୱଶୁର ଘରେ ଯେତେବେଳେ ରହିଥିବ ତୋ ଘରକୁ ଆସିବ ନା, କାମ ସେତେବେଳେ ଜାଣିଛୁ ପ୍ୟାକେଜ ପାର୍ଟି କରୁଛୁ, ଏଇ ସମୟରେ ଲୋକଟା ଶୁଣି ଶୁଣି ଆଉ ତୁ ଏଟା କହିଥିବୁ ମୋ ସବୁ କହିବି ରଖି ସାରା ଚାଲିବ, ତେଣୁ ସେ କ'ଣ କଲା, ସେ ଲୋକଟା ବସିକି ଉପରକୁ ଚାହୁଁଛି, ମୁଁ ଆକାଶକୁ ଚାହୁଁଛି ଜୀବନ, କିନ୍ତୁ ଖୁସି ହେଉଛି ଗର୍ବ ଅଛି ପୁଅଟା 8 ଲକ୍ଷରେ ପ୍ୟାକେଜ ଦେବେ, ସରିଗଲା ପାଟି ଫାଟି ସରିଗଲା, କିପରି ଚାଲିବ କିଛି ଦିନ ଚାଲିବ, କିଛି ଦିନ ମଟନ ଛାଡ଼ିଦେବ, ସେ କ୍ୟାବ୍ଟା ଆପଣ ଛାଡ଼ିଦେବ, କିଛି ଦିନ ଗୋଟାଏ ଦିନ ସକାଳେ ବି ଅନୁଭୂତି ସବୁ ଆପଣ, ଗୋଟାଏ ଦିନ ସକାଳେ ମୋବାଇଲଟାକୁ କାନରେ ରଖି ସେ ଘରର ଭଦ୍ର ବ୍ୟକ୍ତି ତା ସହିତ ଗୋଟେ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ତୁମର ପ୍ୟାକେଜ କ'ଣ ମୋତେ ବୁଝାଅ, ସେ କହୁଛି ଆଜ୍ଞା ଆପଣଙ୍କର ମାର୍କେଟିଂ ଗଲା, ଆପଣଙ୍କର ଘର ଠିକଣା କୁହନ୍ତୁ, ଫୋନ ଫୋନ କଥାବାର୍ତ୍ତା ହେଉଛି, ଆପଣଙ୍କ ଘର ଠିକଣା କୁହନ୍ତୁ, ମୁଁ ଘରେ ଯାଇକି ବସିଥିଲି, ଆରେ ତୁ ଫୋନରେ କହୁନୁ ଘରକୁ କାହିଁକି ଆସିବୁ, ଏଇଠୁ ଫୋନରେ ମୋତେ ବୁଝେଇବି, ତାହେଲେ ନାଇଁ ନାଇଁ ମାର୍କେଟିଂ ଗଲା ଫୋନରେ ବୁଝାଇଲେ କ'ଣ, ଯଦି ମନେ କଲେ ଆଳୁ କିଲୋ 20 ଟଙ୍କା ଲେଖାଏ, ଆପଣଙ୍କୁ ପଚାରିଲେ ଆପଣ 20 ଟଙ୍କା କହିଲେ ଚାନ୍ସ ଅଛି ଲୋକ ଥିବ, ଯଦି 20 ଟଙ୍କା ଲେଖିଲେ ଆଳୁ କିଲୋ 20 ଟଙ୍କା ଲେଖିଲେ ଲୋକ ଅସୁ ଅନେଇଦେବେ, ମାର୍କେଟିଂ ଟେକ୍ନିକ୍ ମାର୍କେଟିଂ ଟେକ୍ ମାନେ କ'ଣ ଷ୍ଟାଇଲ, ତେଣୁ ସେ କହୁଛି ଆରେ ମୋତେ ଏଇଠି ବୁଝେଇ ପାରୁନୁ, ତୋର ଆଉ ଆସିବା ଦରକାର ନାହିଁ, ସେଠୁ ସେ କହୁଛି ଯେ ମୁଁ ଘରକୁ ଯିବି, ମୋତେ ଘରର ଠିକଣା କୁହ, ଘରର ଠିକଣା ଦେଲେ ମୁଁ କ'ଣ କରିବି, ତାକୁ ବୁଝିବି ଘରେ ଯାଇକିରି ବୁଝେଇବି ଆଉ, ନଛଡ଼ ବନ୍ଧା ଆଉ, ତା ଘର ଠିକଣା ଦେଇକିରି ବୁଲି ପଳାଇବାକୁ ତା ସ୍ତ୍ରୀ ଠିଆ ହେଇଛି, ସ୍ତ୍ରୀ ସ୍ୱାମୀ ତାପରେ ଯାହା ହେଇଥିବ ଆପଣମାନେ ଜାଣୁଥିବ, ସେ ଯାହା ହେଇଥିବ ମୁଁ ତାହା କହିବାକୁ ଯାଉଛି, ଅବଶ୍ୟ ଆପଣମାନଙ୍କର ହଉନଥିବ ବେଶୀ କିନ୍ତୁ ଯାହା ହେଉଛି, ସାଙ୍ଗେ ସାଙ୍ଗେ ପଚାରିଲା ସ୍ତ୍ରୀ
କୋଉ ପ୍ୟାକେଜ କଥା କଥାବାର୍ତ୍ତା ହଉଥିଲ ମତେ ଦେଖିକି ଫୁସ୍ ଫୁସ୍ କରି ବନ୍ଦ କରିଦେଲ ମତେ କୁହ କିଏ ଆସିବ ଆମ ଘରକୁ କି ପ୍ୟାକେଜ ବର୍ତ୍ତମାନ ସ୍ୱାମୀ କ'ଣ କରିବ ବିଷୟରେ କୋଉ ଭଳି ରାସ୍ତାରେ ତାକୁ ବୁଝେଇବ ଏବେ ହସନ୍ତୁ ପୁଣି କାନ୍ଦିବା ଆରମ୍ଭ କରିବ ତେଣୁ କହିଲେ କୋଉ ପ୍ୟାକେଜ କଥା କୁହନ୍ତୁ ମତେ ସେଇଟା ଆଗେ ବୁଝାଅ ନା ନା ନାଇଁ ନାଇଁ କିଛି ନାହିଁ ଆଜିକାଲି ତ ଦୁନିଆର ସବୁଯାକ ପ୍ୟାକେଜ ନା ପିଲାଟା ଯେତେବେଳେ କନସିଭ୍ କରୁଛନ୍ତି ପେଟରେ ଅଛି ସେତେବେଳେ ଲୋକ ଆସି କହୁଛି ନା ଆମେ ପୁରା ଭଲ ହସ୍ପିଟାଲରେ ମାନେ କ'ଣ କରିବୁ ଡାକ୍ତର ଇଏ କରିବୁ ଭଲ କିନ୍ତୁ ତାକୁ ମାନେ କ'ଣ ସିଜରିଆନ୍ କରିଦେବୁ ପୁରା ତାକୁ ଆଣିକିରି ତମ ଘରେ ଥୋଇଦେବୁ ଆମ ପ୍ୟାକେଜ୍ ହେଉଛି ଏଇଆ ମନେ କରନ୍ତୁ ପିଲାଟାକୁ ପାଠ ପଢ଼ିବାକୁ ଯିବେ ସେ କହିବେ 2 ବର୍ଷ ଭିତରେ ତୋର କୋଚିଂ ଏଇଆ ଇଏ ଏଇଆ ସବୁଯାକ ଦେଲେ ତୋ ପ୍ୟାକେଜ୍ ହେଉଛି ଏଇଆ ମନେ କରନ୍ତୁ ବାହାଘର କରିବା ପାଇଁ ଝିଅ ବାହାଘର କରିବେ ଆପଣ କିଛି କରିବା ଦରକାର ନାହିଁ ଆମେ ପୁଣି କଲ୍ୟାଣ ମଣ୍ଡପ ରିଜର୍ଭ କରି ଆପଣଙ୍କର ଘର ରୋଷେଇ କରିବେ ସବୁଯାକ କରିଦେବି ତା ପ୍ୟାକେଜ୍ ଏଇଆ ସ୍ତ୍ରୀମାନେ ଯଦି ଥିବେ ଜାଣୁଥିବେ ତମକୁ ମୁଁ ପଚାରୁଛି ପ୍ୟାକେଜ କ'ଣ ତମେ ମୋତେ ଇଏ ପୃଥିବୀ ସାରା ବୁଲଉଛ ଗିରି ଗିରି କରି ବୁଲଉଛ ମୋତେ କୁହ ତମେ କୋଶ୍ଚିନ୍ ତମେ ସେ ଲୋକ ସହିତ କ'ଣ କଥାବାର୍ତ୍ତା କରୁଛ ଟୁ ଦି ପଏଣ୍ଟ କୁହ ଅନୁଭୂତି ଆପଣଙ୍କର କିଛି କିଛି ଥିବ ମୁଁ ଭାବୁଛି କହିପାରୁନି କ'ଣ କରିବୁ ଏଇ ସମୟରେ ଯ ପଳାୟତି ସହ ଜୀବତୀ ଯ ଜୀବତୀ ସହ ଖାବତୀ ବଞ୍ଚିବାର ରାହା ଆଉ ତ ବୁଝେଇ ପାରୁନି କୋଉ ପ୍ୟାକେଜ ମୁଁ କ'ଣ ପଇସା ନେଇ ଏପର୍ଯ୍ୟନ୍ତ କୋଉ ପ୍ୟାକେଜ କବାଟଟା ଠକ୍ଠକ୍ ହେଲା ସକାଳୁ ସକାଳୁ ରବିବାର ହେଇଥାଏ କବାଟଟା ଠକ୍ଠକ୍ ହେଲା ଇଏ କ'ଣ କହୁଛି କ'ଣ ଯ ପଳାଇତି ସହ ଜୀବତୀ ଯଦି ପଳେଇବୁ ତ ସ୍ତ୍ରୀ ଥରେ ବଞ୍ଚିଯିବୁ ବୁଝିପାରିଲେ ତ ଆଉ ଯଦି ବଞ୍ଚିଲୁ ଆଉ ଠିଆ ହେବୁ ନାହିଁ ଦୌଡ଼ିବୁ ଦୌଡ଼ିବୁ ନ ଦୌଡ଼ି ଯଦି ଠିଆ ହେଲୁ ବନ୍ଧୁ ସେଠି ବୁଝିଲେ ତ ଦୌଡ଼ିକି ଯାଇକି କବାଟଟା ଖୋଲିଦେଲା କବାଟଟା ଖୋଲିଦେଲା ପରେ କିଏ ଆସିବ ଘରର ସେପଟରେ ରହୁଥିବା ପଡ଼ୋଶୀ ଗୋଟେ ଦୀର୍ଘ ନିଶ୍ୱାସ ପଲଟେଇଲା ଆଖି ବନ୍ଦ କରିଦେଲା ସିଏ ସବୁ ଲୋକଟା ଘରକୁ ଆସିଗଲା କହିଲା ଆରେ ସକାଳୁ ସକାଳୁ କ'ଣ ପ୍ୟାକେଜ ନେଇକିରି ତମେ ମାଡ଼ଗୋଳ ଲାଗୁଛ କୋଉ ପ୍ୟାକେଜ କ'ଣ ଇଏ କହିଲା ଆଉ ଗୋଟା କାଳ ଆସିଲା ମୋ ଘର ଗୋଟାଏ କାଳ ଖସେନି ଆଉ ଗୋଟା କାଳ ଆସିକିରି ପହଞ୍ଚିଲା ତାକୁ ଆଖି ପାଖି ମାରିକି ଖାଇଥିବ ଯାହା କିଛି କହନା ସିଏ କିନ୍ତୁ ନଛଡ଼ ପଦା ସିଏ କାହିଁ ବୁଝିବାକୁ ଯିବ ଯଦି ସେ ବୁଝି ଯାଇଥାନ୍ତା ମୁଁ ଆପଣଙ୍କୁ ଗପ କହିଥାନ୍ତି ଆସିକରି ପହଞ୍ଚିଲା କହିଲା କ'ଣ ପ୍ୟାକେଜ କୁହ ସିଏ କିଛି କହିବା ପୂର୍ବରୁ ସ୍ତ୍ରୀ ଆରମ୍ଭ କଲା କ'ଣ ନା ଆଙ୍କର ହାର୍ଟ ଅପରେସନ୍ ହେବ ଷ୍ଟଣ୍ଟ ଲାଗିଲା ସେଇଥିପାଇଁ ମୁଁ ତାଙ୍କୁ କହୁଛି ଭଲ ହସ୍ପିଟାଲଟା ଯାଅ ଦେଖିବା ପାଇଁ ସିଏ ତାକୁ ନ କରିକି ମୋତେ ଗାଲୁ କରୁଛନ୍ତି ଯେ ଔଷଧ ଖାଇଲେ ଭଲ ହେଇଯିବ କାହାଣୀ ଏଇଠୁ ଧୀରେ ଧୀରେ ପେଲ୍ କଲା ସାର୍ ତ ବସିଛନ୍ତି ସାହିତ୍ୟବାଲା ତେଣୁ କ'ଣ କଲେ ମୁଁ ତାଙ୍କୁ କହୁଛି ତୁମେ ଯାଅ ଡକ୍ଟର ସହିତ କନସଲ୍ଟ କର ଟେଣ୍ଟ ଲଗାଅ କିନ୍ତୁ ସିଏ କହୁଛନ୍ତି ମୋର ଟାବଲେଟ୍ ଖାଇଲେ ଭଲ ହେଇଯିବ ତା ଘର ପଡ଼ୋଶୀ ଆପଣ କୁହନ୍ତୁ ପାଖରେ ଥିବା ସେ ଯେଉଁ ସ୍ତ୍ରୀ ଲୋକଟାକୁ ଦେଖୁଛନ୍ତି ତାର ସ୍ୱାମୀଟା ମରିଯାଇ ସାରିଲା ପରେ ଦହଳ ବିକଳ ହେଇ କେମିତି ଗୋଟିଏ ପତିହରା ବିଧବା ନାରୀଟା ବୁଲୁଛି ଦେଖିପାରୁଛନ୍ତି ତ ମୋର ଯଦି କିଛି ହେଇଯାଏ ଇଏ ଥିବେ ତ ମୋ ଲୁହ ପୋଛିବା ପାଇଁ ଏବେ ସମୟ ଅଛି ମୁଁ ତାଙ୍କୁ କହୁଛି ଟିକେ ମୋ ଲୁହ ପୋଛ ଯାଇ ଡାକ୍ତରକୁ ଯାଇକି ପହଞ୍ଚ ସେ ଯିବା ପାଇଁ ରାଜି ନୁହଁ ମୁଁ କହିଲା ବେଳକୁ ସେ ଶୁଣି ନାହିଁ ମୁଁ ନ କହିଲି ନାହିଁ ହେଲେ ଆପଣ ଟିକେ କହି ବୁଝେଇଦିଅ ଗଲା ଯାଇକି ନେଇକିରି ଆସିଲା କ'ଣ ଜାଣିଛନ୍ତି ନା ଲେମ୍ବୁ ପାଣି ସୋଡ଼ାର ଆଣିକିରି ଦେଲା ସୋଡ଼ା ପାଣି ଯେତେବେଳେ ପିଅନ୍ତି ଲେମ୍ବୁ ପାଣି ଆପଣ ଜାଣି ଜାଣିଥିବେ ଆପଣମାନେ ଛୋଟ ପିଲା ଜାଣିପାରିବେ ସେମାନେ ସବୁ ଜାଣିଥିବେ ଗୋଟାଏ ଗ୍ଲାସ୍ ଆଣିକିରି ଦେଇଥିଲା ସେ ଗ୍ଲାସ୍ଟାକୁ ଧରିଲା କହିଲା ଟିକେ ବସନ୍ତୁ ମୁଁ ଆଉ ଗୋଟେ ଗ୍ଲାସ୍ ଚା କିମ୍ବା କହିଲା ନାଇଁ ନାଇଁ ଚା ଆଣିବ ନାହିଁ କାହିଁକି ନା ମୋର ମଧ୍ୟ ତାହା ଦରକାର ମେରା ଦିଲ କା ପତା ତୁଝେ କିସି ନେ ଦିଆ କ୍ୟା ତୁ କି ଅକେଲି ଥି ମେରି ତର ମୁଁ ତ ବୁଡ଼ି ଯାଇଛି କହିଲା ମୁଁ ବି ମଧ୍ୟ ସେଇ ନାଁର ଯାତ୍ରୀ ତେଣୁ ମୋ ପାଇଁ ଚା ଆଣିବା ଦରକାର ନାହିଁ ସେଇଭଳିଆ ସୋଡ଼ା ଲେମ୍ବୁର ଗୋଟେ ସର୍ବତ ନେଇ ଆସ ଗାଳି ଦେଉଥିବା ଲୋକଟାଏ ଭାବୁଛି ମୁଁ କହିବି କ'ଣ ମୁଁ ଯଦି ମୋ ସ୍ୱାମୀକି ଗାଳି ଦେଇପାରୁଥିବି ସକାଳେ ସିଏ ବି ସେଇଭଳିଆ ଗାଳି ଖାଇ ନ ଆସିଥିବ କାହିଁ ଘରକୁ ଯାଉଛି ଆଣିବା ପାଇଁ ସିଗାରେଟ୍ ଆଣିକି ସେ ଗ୍ଲାସ୍ଟା ବଢ଼େଇଲା ବେଳକୁ କହୁଛି ସେ ଲୋକ ଦରଦୀ ଦରଦୀ ବନ୍ଧୁ କହୁଛନ୍ତି ଆରେ ତୋର ଯଦି ଚିହ୍ନା ନାହିଁ କହ ମୋର କେୟାର ହସ୍ପିଟାଲରେ ଚିହ୍ନା ଅଛନ୍ତି ଅମ୍ରିରେ ଚିହ୍ନା ଅଛନ୍ତି କିମ୍ସରେ କଲେ ଟିକେ ଶସ୍ତା ହେବ ମୁଁ ଚିହ୍ନା ଅଛି ମୁଁ ଟିକେ ଶସ୍ତାରେ କରିଦେବି କହ ଲୋକଟା କହୁଛି ନାଇଁ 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 ମୋର କ୍ୟାପିଟାଲ ହସ୍ପିଟାଲ ହେବ ନା କାହିଁକି କ୍ୟାପିଟାଲ ହସ୍ପିଟାଲ କ'ଣ ପାଇଁ ତୋର ତ କ୍ୟାପିଟାଲ ହସ୍ପିଟାଲ ଗରିବଙ୍କ ହସ୍ପିଟାଲ ତୋର ତ ପଇସାର କିଛି ଅଭାବ ନାହିଁ ତୋର ତ ପୁଅ ତ 8 ଲକ୍ଷ ପ୍ୟାକେଜ୍ ପାଉଥିଲା ବର୍ତ୍ତମାନ ତ 15 ଲକ୍ଷ ପ୍ୟାକେଜ୍ ପାଇବନି ତୋର ପ୍ରୋବ୍ଲେମ୍ କ'ଣ ହେଉଛି ପେନ୍ସନ୍ ବି ପାଉଛୁ ତେଣୁ ମୁଁ ଗୋଟେ ଭଲ ହସ୍ପିଟାଲ ଉତ୍କଳ କଳିଙ୍ଗ କେୟାର
ଏଇଭଳିଆ ଗୋଟେ ହସ୍ପିଟାଲ ମୁଁ ଯୋଗାଡ଼ କରିଦେଉଛି, ମୁଣ୍ଡରେ ହାତ ଦେଇକରି ପହଞ୍ଚିକି ବସୁଛି। କିଏ ସେ ଘରର ମାଲିକ? ସ୍ତ୍ରୀ ଠିଆ ହେଇଛି ପାଖରେ, କହିବାକୁ ମଧ୍ୟ ସାହସ ନାହିଁ। କିଛି ଦିନ ପୂର୍ବରୁ ଟି ପାର୍ଟି ହଉଥିଲା, ବର୍ତ୍ତମାନ କହୁଛି ତୋ ପୁଅର ଏତେ ପଇସା ଅଛି, ତୋର ମଧ୍ୟ ନାହିଁ, ଘର ସୁନ୍ଦର ଘର କରିଛୁ। ସେତିକି ବେଳେ ମୁହଁ ଖୋଲୁଛନ୍ତି ଗୃହକର୍ତ୍ତା, ଅଜାଗାର ଖା ଦେଖି ହୁଏନି କି ଦେଖେଇ ହୁଏନି ବୋଲୁଛୁ। ତା ମାନେ ପୁଅର ଆଉ ଚାକିରି ନାହିଁ, ଶ୍ୱଶୁର ଘରେ ରହୁଛି, ଫୋନ ପରେ ଫୋନ ମୁଁ କରି ଚାଲିଛି, ସେ ରେସ୍ପଣ୍ଡ ବି କରୁନାହିଁ। କହ କେଉଁ ପ୍ୟାକେଜ କଥା ମୁଁ ଚିନ୍ତା କରିବି? ପୁଅ କହୁଛି ବା ଲୋକ କହୁଛନ୍ତି, ତୋର ଘରଟା ତ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଦୂର ପାହାଡ଼ ସବୁବେଳେ ସୁନ୍ଦର ରେ ବନ୍ଧୁ, ପିଲାଟାକୁ ପାଠ ପଢ଼ାଇବା ପାଇଁ ମୁଁ ମୋର PF ଯେତେ ଆକାଉଣ୍ଟ ଥିଲା ସବୁ ଖାଲି କରିଦେଇଥିଲି। ଭାବିଲି ପୁତ ନାମ ନର୍କା ତ୍ରାୟତେ ଇତି ପୁତ୍ର, ମୋ କାନ୍ଧରେ ତା କାନ୍ଧରେ ମୋତେ ଶ୍ମଶାନ ଜାଗେ ନବ, ସେଥିପାଇଁ ଆନନ୍ଦରେ ହସି ହସି ସବୁ ଫୋପାଡ଼ି ଦେଇଥିଲି। କିନ୍ତୁ କଲା କ'ଣ ନା, ଚାକିରି ତା ପୂର୍ବରୁ ପାଇକିରି ଶୁଝିବ କ'ଣ ପଇସାକୁ? ଚାକିରି ପାଇସାରିଲା ପରେ ଆମକୁ ଅନେଇନା ବି ନା, ତାପରେ ପଚାର ଠିକ ଅଛି, ସିଏ ବି ଚାଲିଗଲା, ଛାଡ଼ ଘରଟା ତ ରଖିଛୁ, ତା ବି ନା, ଭଡ଼ା ଘରେ ମୁଁ ରହୁଛି। କହିଲା ମାନେ ତୋର ଯୋଉ ବିରାଟ କୋଠା ଥିଲା ସିଏ କୁଆଡ଼େ ଗଲା? ଚାକିରିଟା ସରିଯାଇ ସାରିଲା ପରେ ପ୍ୟାକେଜଟା ଯେତେବେଳେ ନିଲ୍ ହେଇଗଲା, ଆସିକିରି ମୋତେ କହିଲା, ବାପା ମୁଁ ବିଜନେସ୍ କରିନି, ମୋତେ ପଇସା ଦିଅ। ଏକମାତ୍ର ପୁଅ ପାଇଁ ତ ମୁଁ ସବୁଯାକ ସନ୍ତକ ସାହିତିକରି ରଖିଥିଲି, ଦେବି ନାହିଁ କେମିତି? ଘରଟାକୁ ମର୍ଗେଜ୍ ରଖିଲି ପଇସା ପାଇଁ, ଦେଖିଦେଲି ସେ ବ୍ୟବସାୟ ଆରମ୍ଭ ହେବା ପୂର୍ବରୁ ପଇସା ସରିବ। ତୋର ସୁନା ରୂପା, ସ୍ତ୍ରୀକୁ ତ ବହୁତ ଗେଲା କରୁଥିଲୁ, ସୁନା ଦଉଥିଲୁ। କହିଲା ମୁଁ ରୋଗୀ କି ସେ ରୋଗୀ? ଔଷଧରେ ଆମ ଜୀବନ ଚାଲେ, କୋଉଠି ଆଉ ସୁନା ଆସିବ? ସେଦିନ ରାମଚନ୍ଦ୍ର ସର୍ବହରା ହେଇଯାଇଥିଲେ ବୋଲି ତାଙ୍କୁ ସୀତା କହୁଥିଲେ, ନିଅ ମୂର୍ତ୍ତିଟା ନେଇକରି ଯାଅ, ସେ କୈବର୍ତ୍ତକୁ ଦିଅ, ସେ ଆମକୁ ପାର କରେଇ ଦଉ। ଏବେ ସେ ସୀତାଙ୍କ ପାଖରେ ବି ସେ ମୂର୍ତ୍ତି ନାହିଁ, ତ ମୁଁ ଆଣି ଦେବି କହୁଛି। ତାପରେ ପଚାରିଲା ତାର ପରବର୍ତ୍ତୀ ଅବସ୍ଥା କ'ଣ? ମଣିଷ ବର୍ତ୍ତମାନ ବଞ୍ଚିପାରୁନି, ଭବିଷ୍ୟତକୁ ଚିନ୍ତା କରୁଛି। ଏଇ ସମୟରେ ଶୁଣି ସାରିଲା ପରେ କାହିଁକି ନା, ମରିଗଲା ପରେ ଶୁଝି ପୋଡ଼ିବାକୁ ନବ ସେ ପଇସାକୁ? ବର୍ତ୍ତମାନ ମୁଁ ବଞ୍ଚିପାରୁନି, ମରିଲା ପରେ କେମିତି ବଞ୍ଚିବି ସେ କଥା କଳ୍ପନା କରୁଛି। ଏଇ ହେଉଛି ମଣିଷର ଅନ୍ୟ ନା, ଏଇ ହେଉଛି ମଣିଷର ଅନ୍ୟ। ତାପରେ ଲୋକଟାଏ ମୁଣ୍ଡରେ ହାତ ଦେଇକରି କହୁଛି, ଦୁଇ ଜଣ ଯାକ ଆମେ ଏକା ନାଁରେ ବସିଛନ୍ତି, ନା ମୁଁ ତୋ ଆଖିର ଲୁହ ଦେଖିପାରିବି, ନା ତୁ ମୋ ଆଖିର ଲୁହ ପୋଛିପାରିବି, ଅତଏବ ବନ୍ଧୁ ମୋତେ ବିଦାୟ ଦିଅ, ମୋତେ ଯିବାକୁ ପଡ଼ିବ। ଚାଲିଗଲା ପରେ ପରେ ଦୁଃଖ ସରୁନି, ଦୁଃଖ ଯେବେ ସରେ ମଶାଣି ଭୂଇଁ, ପୁଣି ଥରେ କବାଟ ଠକ୍ ଠକ୍ ହଉଛି। କହିଲା ଇଏ ତ ଛୋଟିଆ ଛୋଟିଆ ସମସ୍ୟା ଗଲା, ବଡ଼ ସମସ୍ୟା ବର୍ତ୍ତମାନ ଆସିକିରି ପହଞ୍ଚିଲା। ଛଳନା ମୟୀ ଗୋ ରାଣମ ତୁମକୁ ଛଳନା କରନି, ଆଉ ଛଳି ଛଳି ମୁହିଁ ଛଳେଇ ଗଲିଣି, ଛଳନା ସେତିକି ଥାଉ, ପରବତ ଜମା ଚଢ଼ି ପାରିବିନି, ହାତକୁ ମୁହାତ ଧରି ଅଭିନୟ ଜମା କରିପାରିବିନି, ମୁହଁରେ ମୁରଙ୍ଗ ବାଳି ବଳି, ତଥାପି ଛଳନା ଛାଡ଼ି ମୁଁ ଜାଣିପାରୁନି, ଛଳନା ମୟୀ ଗୋ ଶୁଣ, ଛଳି ଛଳି ପୁଣି ଛଳେଇ ଗଲେ ବି ଜୀବନ ମୋର ନା ଶେଷ ହେବ ମୋ ଜୀବନ। ତେଣୁ ପଚାରୁଛନ୍ତି ଆଉ ଗୋଟିଏ ଆସିଲା, ଇଏ ସମସ୍ୟାରୁ ମୁଁ ରକ୍ଷା ପାଇପାରିବେ? ସ୍ତ୍ରୀକି କହୁଛନ୍ତି ଗୋଟେ କାମ କର, ଗ୍ଲାସଟା ଧରିକିରି ଭିତରକୁ ଯାଅ, 2 BHK ରୁମ୍ରେ ସେ କୁଆଡ଼କୁ ଯିବ, ତେଣୁ ଯାଅ ସେ ଗ୍ଲାସଟା ନେଇକିରି ମୁଁ ଅଛି। କବାଟ ଖୋଲି ଦେଇ ସାରିଲା ପରେ ତାକୁ କହୁଛି ଶୀଘ୍ର ଉପରକୁ ଚାଲ, ମାର୍କେଟିଂ ଲୋକ ଆସି ଠକ୍ ଠକ୍ ପୁରା ସ୍ମାର୍ଟ ହେଇକିରି କୋର୍ଟ ଫୋର୍ଟ ଭିଡ଼ିକିରି ଆସିକି, ତ କୋର୍ଟକୁ ଦେଖିବା ପୂର୍ବରୁ ମୋର କୋର୍ଟ କାମ ବଢ଼ିଗଲାଣି, ଚିରିଗଲାଣି, ଚାଲ ଉପରକୁ ସିଧା, ଘର ବନ୍ଦ କରିଦେଇକି ଚାଲିଗଲା ଉପରକୁ। ତୁ ଶୀଘ୍ର ଶୀଘ୍ର ମୋତେ କହ ପ୍ୟାକେଜ କ'ଣ ଅଛି? ଏଇଠୁ କାହାଣୀ ଆରମ୍ଭ ହେଲା, ଦ୍ୱିତୀୟ ପର୍ଯ୍ୟାୟ। ତୋର ପ୍ୟାକେଜ କ'ଣ ଅଛି? କହିଲା ଆଜ୍ଞା, ଗୋଟେ ବିରାଟ ମାର୍କେଟିଂ ଲୋକ ଜାଣିଥିବେ, ମାର୍କେଟିଂ ଲୋକ ଅଫିସରେ ବସିଥିବେ, ମାର୍କେଟିଂ ଲୋକର ସଂଜ୍ଞା କ'ଣ? ପୁରା ମାନେ କୋର୍ଟ ଫୋର୍ଟ ଗୋଟେ ଏଡ଼ା ଗୋଟା ରେଜିଷ୍ଟର ବାହାର କଲା, ଦେଖେଇଦେଲା। କହିଲା ଆମର 3 ପ୍ରକାର ପ୍ୟାକେଜ ଅଛି, ପ୍ରଥମ ପ୍ୟାକେଜ ସିଲଭର, ଦ୍ୱିତୀୟ ପ୍ୟାକେଜ ଗୋଲ୍ଡ, ତୃତୀୟ ପ୍ୟାକେଜ ଡାଇମଣ୍ଡ।
ତୁ ସିଲଭର ଗୋଲ୍ଡ ଡାଇମଣ୍ଡକୁ ରଖ, ଶୀଘ୍ର କର, ନହେଲେ ମୋ ସିଲଭର ବାହାରି ପଡ଼ିବ ଏଇଠି ଉପରେ ଛାତ ଉପରେ ଦେଇକରି ବସି ହେଲା। ରୁହନ୍ତୁ ମୁଁ ଟିକେ କହେ, ତା ଷ୍ଟାଇଲ ମାର୍କେଟିଂ ଲୋକ ଷ୍ଟାଇଲ ଲୋକ, ସିଲଭରଟା ହେଉଛି 25,000, ଗୋଲ୍ଡଟା ହେଉଛି 50,000, ଡାଇମଣ୍ଡଟା ହେଉଛି ଲକ୍ଷେ। ଏ ଲୋକଟା ବସିକିରି ଭାବୁଛି ଯେତେ ସହଜରେ କହୁଛି 25,000 50,000 କି ଲକ୍ଷେ, ତା ପାଇଁ ସହଜ, କିନ୍ତୁ 100,000 ହେଉଛି ମୋ ପକେଟରେ ନାହିଁ। ତାହେଲେ ତାର 25,000 କ'ଣ, 50,000 କ'ଣ, ଲକ୍ଷେ କ'ଣ, ମୋତେ ଟିକେ ବୁଝେଇଲୁ। ତାହେଲେ 25,000 ମାନେ ସେଇ ଯୋଉଠି ମରିବ ସେଇଠି ସଂସ୍କାର କରିବ, 5 ଜଣ 10 ଜଣ ଲୋକଙ୍କୁ ଡାକି ଖାଇବାକୁ ଦେଇଦେବୁ, ଏତିକି ହେଉଛି 25,000 ପ୍ୟାକେଜ। ତାହେଲେ ସେକେଣ୍ଡ ପ୍ୟାକେଜଟା ହେଉଛି କ'ଣ ନା ଗୋଲ୍ଡ, କ'ଣ କରିବୁ ନା ପୁରୀକି ନେଇଯିବୁ, ପୁରୀକି ଆଣିବୁ, ସଂସ୍କାର କରିବୁ, 21 ଜଣ ଲୋକଙ୍କୁ ଖାଇବାକୁ ଦେବୁ, ଏ ହେଉଛି 50,000। ତାହେଲେ 100,000 ପ୍ୟାକେଜ କ'ଣ, ଗୁଆ ଘିଅ ଚନ୍ଦନ, 51 ଜଣ ଲୋକଙ୍କୁ ଖାଇବାକୁ ଦେବୁ, ଧୋତି ଧୋତି ପଞ୍ଜାବୀ ଖଣ୍ଡେ ଖଣ୍ଡେ ଦେବୁ, ତାକୁ ବିଦା କରିବୁ। ତାହେଲେ ଆଉ କିଛି ତମର ପ୍ୟାକେଜ ନାହିଁ। ତାହେଲେ ଆଜ୍ଞା 8ରୁ ଆଉ କ'ଣ ଭଲ ପ୍ୟାକେଜ ଅଛି? ତାହେଲେ କିଛି ଡିସକାଉଣ୍ଟ ନାହିଁ? ତାହେଲେ ଡିସକାଉଣ୍ଟ କଥା କୁହନ୍ତୁ, ୱାନ୍ ପରେ ଗୋଟେ ଆଉ ଗୋଟେ ଫ୍ରି ଦେଇଦେବୁ ପର, ଯୋଉଠି ଚନ୍ଦନ କାଠ ଗୁଆ ଘିଅ ଦେଉଥିବୁ ସେଠି ଆଉ ଟିକେ ଭଲ କିରି ଆଉ 2 ଖଣ୍ଡ ପକେଇଦେବୁ, ସବୁଟା ଉପରକୁ ଚାଲିଯିବ ଆଉ, ବୁଝିଲେ? ତାପରେ ପଚାରୁଛି ତମର ଆଉ କିଛି ସ୍କିମ୍ ଅଛି? ତାହେଲେ ହଁ ଅଛି। କୋଉଟା ଅଛି? ଆଉ ଯୋଉ ପ୍ୟାକେଜଟା କ'ଣ ନା ପତିତ ପାବନ ପ୍ୟାକେଜ, ପତିତ ପାବନ ଅର୍ଥ ପତିତ ପାବନ ପ୍ୟାକେଜ ହେଲା, ସେ ବି ସିଏ ପୁଣି କ'ଣ ହେଲା 10,000। ଏଇଟା ଭଲ, ଏଇ ପ୍ୟାକେଜଟା ବର୍ତ୍ତମାନ ମୋତେ 10,000 ଦେଇଦେଇ ହେବ। ଆଚ୍ଛା ତାହେଲେ କ'ଣ ହେଲା, ଆଉ ଗାଁର ଯୋଉ ଶ୍ମଶାନକୁ ପୋଡ଼ିବାକୁ ନେବାକୁ ପଡ଼ିବନି, ଯୋଉଠି ପଡ଼ିଥିବ ସେଇଠି ସଂସ୍କାର କରିଦେବ, ଯଦି ପାଖରେ କିଏ ଥିବ, ଯଦି ପାଖରେ କିଏ ଥିବ ତାକୁ ଦୁଇଟା ଦେଇଦେବୁ ଦେଇଦେବୁ, ନହେଲେ ନାହିଁ। କେବଳ ଗୋଟାଏ ଜିନିଷ କରିବ ନା, 10,000 ପ୍ୟାକେଜ ଯଦି ଆସିବ ତାହେଲେ ଡେଥ୍ ସାର୍ଟିଫିକେଟ ଖର୍ଚ୍ଚ ଦେବା ପାଇଁ ଯେତେ ପଇସା ଖର୍ଚ୍ଚ ତମେ ଆମକୁ ଦେବ। ଏଇ ସମୟରେ ଲୋକଟା ବସିକରି ଭାବୁଛି, ସେ ଯୋଉ ମାର୍କେଟିଂ ଲୋକଟା କହୁଛି, ଇଏ ବସି ମୁଣ୍ଡରେ ହାତ ଦେଇଛି, କ'ଣ କରିବ? ଲୋକଟା କହୁଛି, ଆଚ୍ଛା ମୋତେ କୁହନ୍ତୁ ଆପଣଙ୍କର ଡେଡ୍ ବଡିଟା କୋଉଠି ଅଛି? ଲୋକଟା ମୁଣ୍ଡରେ ହାତ ଦେଇ ଝାଳ ପୋଛିକରି କହୁଛି, ତୁମ ଆଗରେ ବସୁଛି, ସିଏ ଚମକି ପଡ଼ୁଛି, ଖସି ପଡ଼ିଲା, ଡାଇରୀ ଖସି ପଡ଼ୁଛି। ତାହେଲେ ଡେଡ୍ ବଡିଟା କୋଉଠି ଅଛି କୁହନ୍ତୁ, ତାପରେ ମୁଁ ପ୍ୟାକେଜ କହିବି ନା, ତମ ସାମ୍ନାରେ ଡେଡ୍ ବଡିଟା ବସିଛି। ତାପରେ ତାକୁ ପଚାରୁଛି, ରାଜା ଭଳି ଚେହେରା ପାଇଛ, ସମ୍ପଦର ପ୍ରାଚୁର୍ଯ୍ୟର ସ୍ତୂପ ଉପରେ ଠିଆ ହେଇଛ, ରମ୍ଭା ଉର୍ବଶୀ ମେନକ ଠାରୁ କୌଣସି ଗୁଣରେ ତୁମର ସ୍ତ୍ରୀ କମ୍ ନୁହେଁ, ଆଶା କରାଯାଉଛି ତୁମ ପୁଅ ଝିଅ ଯିଏ ଥିବ ସେ ମଧ୍ୟ ଇତିହାସ ଲେଖୁଥିବ ଚନ୍ଦ୍ର ପୃଷ୍ଠରେ ପାଦ। ତୁମେ ପତିତ ପାବନ କଥା କାହିଁକି ଚିନ୍ତା କରୁଛ? ସେ କହୁଛି, ତୁ ବୁଝିପାରିବୁନି ନା କ'ଣ, ମତେ ଆଉ ଗୋଟିଏ ପ୍ୟାକେଜ କଥା ବି କହ ନା କ'ଣ, ନା ଯଦି ମୁଁ ତତେ ପ୍ୟାକେଜରେ କିଛି ପଇସା ଦେଇ ଚାଲିଗଲି, ମୋ ସ୍ତ୍ରୀ ଆଉ ଔଷଧ ଖାଇବାକୁ ନଥିବ ରେ, ହାର୍ଟ ପେସେଣ୍ଟ ଗୋରୁ ଭଳି, ପେନ୍ସନଟା 50% ହେଇଯିବ, ଆଉ ଔଷଧ ଖାଇଲା ପରେ ଘର ଭଡ଼ା ଦେବା ପାଇଁ ତା ପାଖରେ ପଇସା ନଥିବ, ମରି ମୁଁ ତ ମରିଯିବି, କାନ୍ଦୁଥିବା ଲୋକଟାର ଲୁହ ପୋଛିବା ପାଇଁ ମୋ ହାତଟା ଆସିବ ନା, କହ ମୁଁ ଡାଇମଣ୍ଡ ପ୍ୟାକେଜ ଦେଇ ମରିବି ନା କିଛି ପଇସା ମୋ ସ୍ତ୍ରୀ ପାଇଁ ରଖିଦେଇଯିବି, ଏଇ କଥା ଚିନ୍ତା କରିକିରି ମୁଁ ତତେ ଘରକୁ ଡାକିବି, ଯଦି ଆଉ କିଛି ଶସ୍ତା ପ୍ୟାକେଜ ଅଛି ମୋତେ କହ। ଏହି ସମୟରେ କ'ଣ କରିଛି, ବସିକିରି ମୁଣ୍ଡ ଦେଉଛି ପଛପଟକୁ ତାଳି ଶୁଭୁଛି, ଘରେ ଆଉ ତାଳି ମାରିଲା ଲୋକ ଆଉ କେହି ନାହାନ୍ତି, ପଛରୁ ସ୍ତ୍ରୀ ଆସିକରି କହନ୍ତି, ବେଳା ଆହୁରି ଖରାପ ପଡ଼ିଯାଉଛି, ଏଡ଼େ ବଡ଼ ଡିସିସନ ନେଇଯାଇ ସାରିଲ, ମୁଁ ହଉଛି ତୁମର ଅର୍ଦ୍ଧାଙ୍ଗିନୀ ଅଙ୍ଗର ଅଧା, ଏତେ ବଡ଼ ଡିସିସନ ନେଇଗଲ, ଏଡ଼େ ବଡ଼ ପ୍ୟାକେଜର ଚିନ୍ତା କରି ଦେଇପାରିଲ, ମୋ ପାଇଁ କିଛି ପଇସା ରକ୍ଷା କରି ଦେଇଗଲ, କିନ୍ତୁ ମୋତେ ଟିକେ ଜଣେଇ ଦେଇପାରିଲ, ଆମେ କ'ଣ ଏତେ ଖରାପ? ମୁଁ ବି ଟିକେ ଜାଣିଥାନ୍ତି। ଆଚ୍ଛା ଛାଡ଼, ଏତେ ବିଶ୍ୱାସରେ ତୁମେ ବିଷ ଦେଇଦେଇଛ ମୋତେ କହିଲ ନା, ମୁଁ ତୁମକୁ କ୍ଷମା କରିଦେଉଛି, କାରଣ ମୁଁ ହେଉଛି ସ୍ତ୍ରୀ, ସ୍ତ୍ରୀର ଅନ୍ୟ ନାମ କ'ଣ, ସ୍ଥିର,
ସ୍ଥିରତା ଯଦି ନଥିବ ସେ ସ୍ତ୍ରୀ ହୋଇପାରିବ। ପତନାତ ତ୍ରାୟତେ ଇତି ପତ୍ନୀ, ଫସି ଯାଉଥିବେ, ଡୁବି ଯାଉଥିବେ, ହଜି ଯାଉଥିବେ, ପତନକୁ ଚାଲି ଦେଉ, ଯିଏ ରକ୍ଷା କରିବ ତାର ନାଁ ହେଉଛି ପତ୍ନୀ। ମେନ୍, ମେନ୍ ଠାରୁ ଦୁଇଟା ଜିନିଷ ନୂଆ ଜିନିଷ ତାର ଅଛି, ଡବ୍ଲୁଓ, ଡବ୍ଲୁ ହେଉଛି ୱେଲ୍ଥ, ୱା ହେଉଛି ଓ ହେଉଛି ୱାନ୍ନେସ୍, ଘରକୁ ଯିଏ ବାନ୍ଧି ରଖିବ ୱାନ୍ନେସ୍ ସେ ହେଉଛି ପତ୍ନୀ ନାରୀ। ୱେଲ୍ଥ ସମ୍ପତ୍ତିକୁ ଯିଏ ରଖିପାରିବ ସେ ହେଉଛି ନାରୀ। ତ ପଚାରିଲା, ଛାଡ଼ ଅବିଶ୍ୱାସ ତ କରିସାରିଲାଣି, ମୋତେ କୁହ ବାବୁ ତମେ ବସ। ହେଲେ ବାବୁ ଏତେ ପ୍ୟାକେଜ ତ କହିଲ, ମୋତେ ଗୋଟିଏ ପ୍ୟାକେଜ ବୋଧେ ଶେଷ ପ୍ୟାକେଜଟା କହିଦେଇଯା ନା କ'ଣ ଶେଷ ପ୍ୟାକେଜ, ଲୋକଟାର ଆଉ ନାହିଁ, କାରଣ ତିନିଟା ପ୍ୟାକେଜଟା ଡାଇରୀ ଦେଖାଏ ପତିତ ପାବନ ପ୍ୟାକେଜ ମାନେ ସେ କମ୍ପାନୀ ଆସିବନି, ଦୁଇଟା ଲୋକଙ୍କୁ ପଠେଇଦେଇ କେଉଁଠୁ ପଡ଼ି ଦେଇକି 10,000 ପକେଟ ପୁରେଇ ପଳେଇବ, 5,000 ଦେଇଦେବ, 9,000 ପକେଟ ପୁରେଇବ, ଚାଲିଯିବ ପତିତ ପାବନ ପ୍ୟାକେଜ। ତୋର ପଚାରୁଛି ଆଉ କିଛି ପ୍ୟାକେଜ ଅଛି ନା କ'ଣ, କେଉଁ ପ୍ୟାକେଜ କଥା, ଆଉ ସେ ବଳି ପଡ଼ିଲାଣି, ତାର ଡାଇରୀ ଖସି ପଡ଼ିଲାଣି, କହିଲା ଆଉ ଗୋଟାଏ ପ୍ୟାକେଜ କଥା ମୋତେ କହିବ, ଏତେ ପ୍ୟାକେଜ ମୁଁ ସିଆ ହେଇ ଶୁଣୁଥିଲି, ତୁମେ ଜାଣିନ, ତୁମର ଅଲକ୍ଷରେ ମୁଁ ଶୁଣିଛି, ଆଉ ଗୋଟାଏ ପ୍ୟାକେଜ ଯଦି ଅଛି ମୋତେ ବୁଝେଇଦେବ ନା କୋଉଠି, ୱାନ୍ ପ୍ଲସ୍ ୱାନ୍ ପ୍ୟାକେଜ କେତେ, ଲୋକଟା ବୁଝିପାରୁନି ମାର୍କେଟିଂ, କିନ୍ତୁ ଜୀବନରେ ଏତେ ମାର୍କେଟିଂ କରିଛି କିନ୍ତୁ ଏମିତିକା ମାର୍କେଟିଂ କରିନାହିଁ, ୱାନ୍ ପ୍ଲସ୍ ୱାନ୍ ପ୍ୟାକେଜର ଦାମ କେତେ ଅଛି ଯେ ତୁମର, ନହେଲେ ଅଫିସକୁ ଫୋନ କରିକି ମୋତେ ପଚାର, ମୁଁ ତୁମେ ତୁ ହେଉଛୁ ମୋର ପୁଅ ଭଳି, ଯୋଉ ପୁଅକୁ ମୁଁ ଭାବିଥିଲି ତାରି କାନ୍ଧରେ ମୁଁ ସବୁ ଶ୍ମଶାନ ଯିବି ସିଏ ଆଉ ନାହିଁ, ତୁ ହେଉଛି ମୋର ପୁଅ, କାରଣ କ୍ରିୟା କର୍ମ କରି ମୁଁ ମୋତେ ଶ୍ମଶାନକୁ ଟାଣିଥିଲି। ଘରେ ଚିନ୍ତା କରି ଦେଖେ, ମୋର ସ୍ୱାମୀ କହୁଛନ୍ତି 2,00,000 ରଖି ଦେଇକିରି ଯିବେ, କାରଣ ସ୍ତ୍ରୀଟା ମରିଗଲା, ମୁଁ ମରିଗଲା ପରେ ସେ ଔଷଧ ଖାଇବ କିନ୍ତୁ, ଆଉ ଯଦି ମୁଁ ମରିଯାଏ ଔଷଧର ଦବା ଆବଶ୍ୟକତା ନାହିଁ, କିମ୍ବା ମୋ ପାଇଁ ଆଉ ପଇସା ସଞ୍ଚୟ କରିବାର ନାହିଁ, ଘର ଭଡ଼ା ଦବା ପାଇଁ ମୋର ଆଉ ପଇସା ଦରକାର ନାହିଁ, ଗଭର୍ଣ୍ଣମେଣ୍ଟ ଠାରୁ 50% କ୍ଲେମ କରିବା ପାଇଁ ମୋର ନାହିଁ, କହ ଏକା ସାଙ୍ଗରେ 2 ଜଣ ଚାଲିଯିବୁ, କିଛି ପ୍ୟାକେଜ ଅଛି ସଂସ୍କାର କରିବା ପାଇଁ, ମୁଁ ଚାଲିଗଲା ପରେ ରଖିଥିବା ପଇସା ସବୁ ତୋର, ଔଷଧ ତୋର, ଘର ତୋର, ସଞ୍ଚିତ ସବୁଯାକ, କାରଣ ତୋରି କାନ୍ଧରେ ଆମେ ଯିବୁ, ତୁ ସଂସ୍କାର କରିବୁ 2 ଗାଡ଼ି, କହ ସେମିତିକା କିଛି ପ୍ୟାକେଜ ମୋର ଅଛି ତୁମ କମ୍ପାନୀର, ଫୋନ କରିକିରି ବୁଝିକିରି ଆ। ଲୋକଟା ଡାଇରୀ ତାକୁ ଉଠଉଛି, ମୁଣ୍ଡରେ ହାତ ବଢ଼ଉଛି, ଠିଆ ହେଇଯାଉଛି, କହୁଛି ବାବା ବସ, ତୁ ମୋର ପୁଅ, ଠକିକିରି ଯାଇପାରିବୁ ନା, ଥରେ ପୁଅ ବୋଲିକିରି ଡାକିଲେ ମୁଁ ମା ହେଇଗଲି, ମାର ପ୍ରେମକୁ ଭୁଲିକିରି, ମାର ସମ୍ପର୍କକୁ ଭୁଲି ତୁ ଯାଇପାରିବୁନି, କାରଣ ପୁଅର ବି ଗୋଟେ ମା, କହିକିରି ଯା, ୱାନ୍ ପ୍ଲସ୍ ୱାନ୍ ପ୍ୟାକେଜର ଭାଲ୍ୟୁ କେତେ, ନହେଲେ ମୋତେ ଶୁଣା କେତେ ପଇସା। ଲୋକଟାଏ ଉଠୁଛି, ଡାଇରୀ ଧରୁଛି, ଆ ପରେ ଆଉ ପ୍ୟାକେଜ ନାହିଁ ମ୍ୟାଡ଼ାମ, ଗୋଟିଏ ମାତ୍ର ପ୍ୟାକେଜ ଅଛି ଲୁହର, କିଛି ଦିନ ପାଇଁ ଆମେ ବଞ୍ଚିଯିବା, ଜନ୍ମ ନ ଦେଇଥିଲେ ବି ତୁମେ ମୋର ମା, ସେ ମୋର ବାପା, ପ୍ୟାକେଜକୁ ନେଇକିରି ବଞ୍ଚି ହେବ ନାହିଁ, ପଇସାକୁ ନେଇ ଜୀବନର ମୂଲ୍ୟାଙ୍କନ କରି ହେବ ନାହିଁ, ରାସ୍ତାକୁ ଚିନ୍ତା କରିକିରି ଘରରୁ ଦୁଆରରୁ ବାହାର ଗୋଡ଼ କାଢ଼ି ହେବ ନାହିଁ, କେବଳ ଗୋଟିଏ ପ୍ୟାକେଜ ଅଛି ଯାହାକୁ ନେଇ ତୁମେ ବଞ୍ଚିବ, ସେ ବଞ୍ଚିବେ, ମୁଁ ବଞ୍ଚିବି, ତାହା ହେଉଛି ଲୋହର ପ୍ୟାକେଜ, ଏହି ହେଉଛି ଜୀବନର ପ୍ୟାକେଜ ଯାହାକୁ ନେଇକିରି ଆମେ ଚାଲିଛୁ। ପଢ଼ିବା 15 ମିନିଟ କାନ୍ଦ ତ ସରିଗଲା, ଇଏ ଗପ ଆପଣମାନଙ୍କ ପାଇଁ, 5,000 ଲୋକ ବସିଥିବେ କାନ୍ଦୁଥିବେ ଏଇଭଳି ଲୋକଙ୍କ ପାଇଁ, ଆପଣଙ୍କ ପାଇଁ ଏ ଗପ ନୁହେଁ, ଆମେ ଆପଣଙ୍କୁ ବହୁତ ଉଚ୍ଚରେ ରେଟିଂ କରି ସାବିତ୍ରୀ ନେଇ କହୁଛୁ କି ଆପଣ କେମିତି ସାବିତ୍ରୀ ଲାଇଫ ଡିଭାଇନ୍ ନେଇକିରି ଦିବ୍ୟ ମାନବ ଶୁଭ ଶୁଭର ସୁପର ମ୍ୟାନ, ଆପଣ କହୁଛନ୍ତି ମୋର ଦରକାର ନାହିଁ ଗପ, ହମ୍ ତ ଡୁବେ ହୁଏ ହେ ସନମ ତୁଝେ ବି ସାଥ ମେ ଲେକେ ଡୁବେ, ମୁଁ ତ ବୁଡ଼ି ସାରିଛି, ଆଟଲିଷ୍ଟ ତ ପ୍ରେୟାର କରୁଛି ଚଢ଼ିକିରି ଆପଣମାନେ ଆଗକୁ ଯାଆନ୍ତୁ, ଭଗବାନ ମୋତେ ପଠେଇଛନ୍ତି ପଣ୍ଡିଚେରୀ, ନହେଲେ ତମେ ଏକଲେ ମୁଁ ସ୍ୱର୍ଗରେ ଥାନ୍ତି, କାହିଁକି ଏଠି ଆସିଥିଲି, ଭଗବାନ ପଠେଇଲେ ଏକଲାରେ ମୁଁ ବି ଯାଇଛି, ଡୁବି ଯାଇଛି, ଏ ପୃଥିବୀକୁ ଆସିଛି ଟେକିବା ପାଇଁ, ତୁ ଟିକେ ଚାଲ, କାହାଣୀ ଟିକେ ମନେ ପଡ଼ୁ, ଚେଷ୍ଟା କରୁଛି ଅନ୍ତତଃ ଶିଖିଯାଅ, ଆଜି ନହେଲେ 2 ବର୍ଷ 3 ବର୍ଷ ଭିତରେ ଆପଣମାନଙ୍କ ଭିତରୁ ଜଣେ ତ କିଏ ରଖିବେ, ଯେଉଁଟା କଥା କହୁଛି ଶୁଣିଲେ ଭାରି ମଜା ଲାଗିବ,
ଗୋଟାଏ ଆସ୍ତିକ ଥାଏ, ନାସ୍ତିକ, ସରି ନାସ୍ତିକ ହେଲେ ନାସ୍ତିକ ମାନେ କ'ଣ, ନ ଆସ୍ତିକ ନାସ୍ତିକ ଆଉ କ'ଣ ନା କ'ଣ, ଏଇଆ ତ ଆଉ କ'ଣ, ନ ଆସ୍ତିକ ନାସ୍ତିକ ନା କ'ଣ, ଠିକ ଆମେ ରାଇଟ, ହଁ ଗୁଡ୍। ସିଏ ତାର କ'ଣ କରେ, କୁଆଡ଼େ ମନ୍ଦିର ଫନ୍ଦିର ଯାଏ ନା, ମୋରି ଭଳିଆ ମୋରି କାହାରେ କେବେ ମନ୍ଦିର ଫନ୍ଦିର ଯାଏ ନା, ଭଗବାନଙ୍କୁ ବିଶ୍ୱାସ କରେ ନା, ଦିନେ ଏମିତି ବୁଲୁ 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 ଯାଇକି ଆଶ୍ରମ ପାଖରେ ପହଞ୍ଚିଗଲା, ସେ ଜାଣିନି ପୁଲଡନ ପୁଲଡନ ମାନେ କ'ଣ ବୁଝିଲି ତ, ଟଣା ହେଇକି ଆସିଲି ଭିତରକୁ ପଶିଗଲା, ଦେଖିଲା ଯେ ବଢିଆ ଲୋକ ଅଛନ୍ତି, ବୁଲାବୁଲି କରୁଛି, ଜୀବନ ବଢିଆ ଚାଲିଛି, ମାନେ କ'ଣ ହେଉଛନ୍ତି ସ୍ୱର୍ଗ ସୁଖ, ସ୍ୱର୍ଗ ଏଇଠି ବିରାଜମାନ କରୁଛି, ଖୁସି ହେଇଗଲା, କିଛି ସମୟ ରହିଗଲା, ବୁଝିଲେ ନା, ସେ ରହିବା କଥା ନା, ରହିଗଲା ଡିଭାଇନ୍ ପ୍ଲାନ୍, ଆମେ କିଛି କହିପାରିବା, ରହିଗଲା ତାକୁ ଭଲ ଲାଗିଲା। ତାପରେ ତାପରେ ମନେ ପଡ଼ିଲା ଯେ ଘରକୁ ଯିବାକୁ ପଡ଼ିବ, କଥା ଘରେ ଯାଇକି କ'ଣ କରିବି, ଏଭଳିଆ ସୁଖ ଜାଗା ଆଉ ଅଛି ଯେଉଁଠି ନିତ୍ୟ ବସନ୍ତ ପ୍ରବାହ କରୁଛି, ପ୍ରବାହ ଚାଲିଛି, ଘରେ ଯାଇକି ମୁଁ କ'ଣ କରିବି, ଏ ଦୁଃଖ ଯନ୍ତ୍ରଣା ଭିତରକୁ ଚାଲି ଯାଇକି ଲାଭ କ'ଣ, ମୁଁ ଆଉ ଯିବିନି ଆଉ, ରହିଗଲା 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 କିଛି ଦିନ ରହିଗଲା, ଆଉ ଘର ଯିବା କଥା ବୁଝି ଭୁଲିଗଲା, ସାଇକି ସାଇକି ସବୁ କୋଉ ପର୍ପସ୍ରେ ଆସିଥିଲା କୁଆଡ଼େ ଆସିଲା ଭୁଲି ଯାଇକି ବର୍ତ୍ତମାନ ଭଗବାନ ପାଖରେ ରହିଲା। କିଛି ସମୟ ଗଲା ପରେ କ'ଣ ହେଲା, ହଠାତ୍ ଦିନେ ଏମିତି ଚାଲୁଛି ଚାଲୁଛି ଚାଲୁଛି, ତା ଘରଟା ତା ଗୋଡ଼ ଯାଇକି ପହଞ୍ଚିଲା କୋଉଠି ଜାଣିଛନ୍ତି ନା, ତା ଯୋଉ ଗୁରୁ ନଥିଲେ ଯୋଉ ସାଧୁ ଥିଲେ ତାରି ଭିତରେ ଯାଇକି ତା ଗୋଡ଼ ପଶିଗଲା, ପଶିଗଲା ଦେଖିଲା ବେଳକୁ ଗୁରୁ ଲୋକ କ'ଣ କରିଛନ୍ତି, ପୁରା ମାନେ ଆସନ କରିକିରି ସାଧନାରେ ବସିଯାଉଛନ୍ତି, ବସିଲା ଗୁରୁ ଆସିଛି ସେ କାହିଁକି ଜାଣିନି, ବସ୍ତ ଯାଇଛି ଆଉ, ବସିଲା ଗୁରୁ ଆଖି ବୁଝି ବସୁଛନ୍ତି, ବସୁ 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 ହଠାତ୍ ଦେଖିଲା ଗୋଟେ କମଣ୍ଡଳୁ ଥୁଆ ହେଇଛି, ଗୋଟେ କଠଉ ଦୁଇଟା ଥୁଆ ହେଇଛି, ବସିକିରି ଭାବିଲା, ସେଇଠି ତାର ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, କଠଉ କମଣ୍ଡଳୁ ମୋର ସେ କେବେ ଜାଣିନି, କେବେ ଯାଇନି ଫାର୍ଷ୍ଟ ଟାଇମ୍, ମାନେ ସେ ଯାଇ କହିବେ ବୋଲିକି, ସେ ଗୁରୁଙ୍କ ଆଶ୍ରମ ଯୋଉ ମେନ୍ ଯୋଉ ଚାମ୍ବର ପ୍ରଥମ ଥର ପାଇଁ ଯାଉ, ମନେ ପଡ଼ିଗଲା ଆଉ, ବୁଝିଲେ ନା, ନା ଏ କଠଉଟାକୁ ମୁଁ ୟୁଜ୍ କରୁଥିଲି, କମଣ୍ଡଳଟା ମୋର, ମନେ ପଡ଼ିଗଲା ତାର କ'ଣ ପଛକୁ ଚାଲିଗଲା, ମନେ ପଡ଼ିଗଲା, ସେଠି ମନେ ପଡ଼ିଗଲା, ବସିକିରି ଧ୍ୟାନରେ ଅଛି, ବଡ଼ ବ୍ୟସ୍ତ ବିବ୍ରତ ହେଇକିରି ଅପେକ୍ଷା କରିକି ଗୁରୁଦେବଙ୍କୁ ଆଖି ଖୋଲିଲା, ଗୁରୁଦେବ ହସୁଛନ୍ତି ତାକୁ ଦେଖିକିରି, ଆଉ ନା କ'ଣ, ନା ପ୍ରକୃତରେ ତୁ ଯାହା ଭାବୁଛୁ ସେଇ କଠଉ କମଣ୍ଡଳ ହେଉଛୁ, ଏଇଠି ଆସିଥିଲୁ କାମ କରିଥିଲୁ, ତାପରେ ଏଇଠୁ ବିଦାୟ ନେଇଯାଇଛୁ, ତତେ ପୁଣି ୟୁ ହାଭ୍ ବିନ୍ ପୁଟ୍ ଇନ୍, ମାନେ କ'ଣ ବ୍ରଟ ଇନ୍, ତମକୁ ଅଣାଯାଇଛି, ସେଟା ଭଲ ହେଲା ଆଉ, ନା କ'ଣ, ନା ଆଉ ଯିବିନି, ସେତେବେଳେ ନ ଜାଣିଥିଲି ନାହିଁ, ଏବେ ତ ଜାଣିଗଲି ଆଉ ଯିବୁ ନାହିଁ, ତୁ ରହିବି ପାରିବୁନି, ତାହେଲେ ଆସିବାକୁ ଚାହୁଁନଥିଲି ଅଣା ହେଲି, ରହିବାକୁ ଚାହୁଁନଥିଲି ରହିଲି, ଯିବାକୁ ଚାହୁଁଛି ବର୍ତ୍ତମାନ ଯିବାକୁ ଚାହୁଁନି, ମୋତେ କହୁଛ ଠାକୁ ଯାଅ, ସେଇ ତ କାହା ତତେ ଜଣେଇ ଦେବା ପାଇଁ ସତ୍ୟଟାକୁ ମୁଁ କେବଳ ଏଠିକି ଆଣିଥିଲୁ, ଜାଣିଲୁ ନା ହଁ, ବୁଝିଲୁ ନା ହଁ, ପଢ଼ିଲୁ ନା ହଁ, ପଳେଇଯା। ଥାଏ ଡେଷ୍ଟିନି ୱେଟ୍ସ ସମୟ ରଥା, ତୋ ନିୟତି ଏଠି ଖାଇକିରି ଭାତ ଡାଲମା ଖାଇକିରି ବଞ୍ଚିବା ପାଇଁ ଆସୁନି, ଯିବାକୁ ପଡ଼ିବ, ଫଳିତ ସ୍ଫଳିତ ପତିତ ଅବହେଳିତ ଏଇଭଳିଆ ବିରାଟ ସମାଜକୁ ସଂସ୍କାର ଏଇଭଳିଆ ପୃଥିବୀକୁ ବଞ୍ଚେଇବା ପାଇଁ ତତେ ଯିବାକୁ ପଡ଼ିବ। କହିଲା ଆଜ୍ଞା ଯିବାକୁ ଚାହୁଁନି, ନା ତୋ ଇଚ୍ଛାରେ ତୁ ଆସିଥିଲୁ, ତୋ ଇଚ୍ଛାରେ ଯେମିତି ତୋର ଏଣ୍ଟ୍ରି ନାହିଁ ସେଇଭଳିଆ ତୋ ଇଚ୍ଛା ହବ ନାହିଁ, ତୁ ଏଣ୍ଟ୍ରି ଠିକ, କହିଲା ମୁଁ ଆସିବି, ସମୟ ହେଲା ତତେ ଅଣାଗଲା, ସମୟ ହେଲା ତତେ ବିଦା କଲା, ଗଲା ଗୋଟେ ସମୟ ଆସିପାରିବ ପୁଣି ତତେ ଅଣା ହବ, କିଛି କରିବାର ନାହିଁ ଯିବାକୁ ପଡ଼ିବ, ଏଇ ହେଉଛି ମଣିଷର ଜୀବନ, ଏଇ ହେଉଛି ମଣିଷର ଜୀବନ, ଏଇ ହେଉଛି ମଣିଷର ନିତିଦିନର କାହାଣୀ ଯାହାକୁ ନେଇ ଆମେ ଚାଲୁଛୁ। ଶ୍ରୀ ଅରବିନ୍ଦ ମଣିଷକୁ ଡିଫାଇନ୍ କରୁଛନ୍ତି, କିଛି ପଢ଼ିବା 10 ମିନିଟ୍ ଆଟଲିଷ୍ଟ ପଢ଼ିବା, କାହିଁକି ନହେଲେ ଗପ ଶୁଣିବାକୁ ଯଦି ଆସିଥାନ୍ତେ ତ ଆପଣ ଆସିନଥାନ୍ତେ, ଏତେ କଷ୍ଟ କରି ଶୁଣୁଛନ୍ତି ଭାତ ଲାଗିଲା ଖାଇକି ଯିବେ। ଶ୍ରୀ ଅରବିନ୍ଦ କ'ଣ କହିଲେ, ପ୍ରଥମେ କହିଥିଲେ ରାସନାଲ ବିଙ୍ଗ, ତାପରେ କ'ଣ କହିଲେ ଶ୍ରୀ ଅରବିନ୍ଦ ସେକେଣ୍ଡ ଟାଇମ୍ ପୁଣି କହୁଛନ୍ତି କ'ଣ, କନେକ୍ଟିଂ ଲିଙ୍କ ବିଟୱିନ୍ ଦ ଡେମିଗଡ୍ ଆଣ୍ଡ ଦ ବିଷ୍ଟ, ପଛରେ ପଶୁରୁ ବାହାରିକି ଅଛି, ତୁ ଏଠି ଠିଆ ହେଇଛୁ, ଆଗରେ ହେଉଛି ଅନେକ ଦୂର ଯିବୁ ମନୁଷ୍ୟ ଦେବତା ହଉ, ତାପରେ ପୁନର୍ବାର କହୁଛନ୍ତି, କହୁଛନ୍ତି କ'ଣ, ଫର୍ଚୁନେଟଲି ଇନକନ୍ସିଷ୍ଟେଣ୍ଟ, ଦୁଇଟା ଯାକ ନେଗେଟିଭ ଜିନିଷ ଇଂରାଜୀ ବୁଝୁଛନ୍ତି, ଇନକନ୍ସିଷ୍ଟେନ୍ସି ମାନେ କନ୍ସିଷ୍ଟେନ୍ସି ନାହିଁ, ପୁଣି ଫର୍ଚୁନେଟଲି କହିଲେ ଅନଫର୍ଚୁନେଟଲି ପଡ଼ିଗଲା, ସେଇଟା ଠିକ୍ ଅଛି, ଫର୍ଚୁନେଟଲି ପଡ଼ିଗଲା ତା ମାନେ କ'ଣ, ପୁଣି ଶବ୍ଦ କେବେ ଇଂରାଜୀରେ ଶୁଣିଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେଇଥିପାଇଁ ଶ୍ରୀ ଅରବିନ୍ଦ ପୃଥିବୀ ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ ପାର୍ଥକ୍ୟ ହେଉଛି ଏଇଆ, କହିଲେ ଇନକନ୍ସିଷ୍ଟେଣ୍ଟ ଧରି ନେଉଛି, ମୋର କନ୍ସିଷ୍ଟେନ୍ସି ନାହିଁ, ଆଜି ରାତିରେ କେଉଁଝରରେ କାଲି ସକାଳକୁ ଭୁବନେଶ୍ୱରରେ, ବୁଝିଲେ, ତାପରେ ଗୋଟାଏ ଦିନ ଛାଡ଼ିକିରି ପୁଣି ଆସିକି ପହରଦିନ ସନ୍ଧ୍ୟାବେଳକୁ କେଉଁଝରରେ ଆସି ପହଞ୍ଚିବି, ଠିକ୍ ଅଛି ଇନକନ୍ସିଷ୍ଟେଣ୍ଟ, ଅବଶ୍ୟ ଡିଭାଇନ୍ ଇନକନ୍ସିଷ୍ଟେନ୍ସି ଏଥିରେ କହିହେବ ନାହିଁ, ଇନକନ୍ସିଷ୍ଟେଣ୍ଟ ଠିକ, ଫର୍ଚୁନେଟଲି ଇନକନ୍ସିଷ୍ଟେଣ୍ଟ କାହିଁ ଲଗେଇବ, ନା ସେଇଟା ତ ଶ୍ରୀ ଅରବିନ୍ଦଙ୍କର ବିୟୁଟି ଅଫ୍ ଶ୍ରୀ ଅରବିନ୍ଦ ରାଇଟିଂ, କହିଲେ କ'ଣ ଶ୍ରୀ କ'ଣ,
ଆରେ ଇନକନସିଷ୍ଟେଣ୍ଟ ହେଇଛୁ, ଏଠିକି ଅଣାଯାଇଛୁ, କନସିଷ୍ଟେନ୍ସି ଦିଆହେବ, ଉପରକୁ ଉଠାଯିବ, ସେଇଥିପାଇଁ ତୁମେ ଭାଗ୍ୟବାନ ମାଆଙ୍କୁ ଦେବ ଆସିଛ, ସ୍ୱୀକାର କଲେ। ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ। ତାପରେ ସେ ପୁନର୍ବାର କହୁଛ, ଅଲ୍ ସାଇଡ୍ସ ସିଜ୍ ଆଣ୍ଡ ଟର୍ନସ୍ ଟୁ ଏଭ୍ରି କଲ୍। ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି, ଯେତେ ଶବ୍ଦ ଆସୁଛି କାନରେ ବାଡ଼େଇ ହେଉଛି। ହି ହାଜ୍ ନୋ ସଟନ୍ ଲାଇଟ୍ ବାଇ ହିଜ୍ ଟୁ ଆଇଜ୍। ଏମିତି ଚାଲିବି ବାଟ, ବୁଝିପାରିଲେ ତ, ଅନ୍ଧାର ଘେରା ମୁକୁଟିରେ ତୁମେ ଜ୍ୟୋତିର୍ମୟୀକୁ ଆସିବ। ଗାଇଦେଲେ ସେ ଜୀବନ କାହିଁକି ମୋର ଆଲୁଅ ହଉନି, ତେବେ ପଚାରିଥିଲି। ଅନ୍ଧାର ଘେରା ମୁକୁଟିରେ, ସତେ ସତେ ଏଇଟା ଠିକ, ଜ୍ୟୋତିର୍ମୟୀକୁ ଆସିବ। ଭଗବାନଙ୍କୁ ଡାକିଲେ ଆସିବା କଥା, ଆସୁନାହାନ୍ତି କାହିଁକି? ଭାବନ୍ତୁ, ଦାସିଆ ବାଉରି ପାଖକୁ ଗଲେ, ଭକ୍ତ ସାଲବାକୁ ପାଖକୁ ଗଲେ, ଅହଲ୍ୟା ଉଦ୍ଧାର କଲେ, କୈବର୍ତ୍ତ ପାଖକୁ ଗଲେ, ଆପଣ ଭି ଆଇ ପି ଲୋକ, ବ୍ରାହ୍ମଣ ଲୋକ, ସୁନ୍ଦର ଘରୁଛନ୍ତି, ଘର କରିଛନ୍ତି, ସୁନ୍ଦର ପଇସା ରଖିଛନ୍ତି, ଖାଇବା ପାଇଁ ବଢ଼ିଆ କରୁଛନ୍ତି, ଭଗବାନ ଆପଣଙ୍କ ପାଇଁ ଆସୁଛନ୍ତି। କୋଉଠୁ ତ ଗୋଟେ ପ୍ରୋବ୍ଲେମ୍ ଅଛି, ଖୋଜିଛ ନା? ମୋତେ ଟିକେ କହିଥିଲେ ଖୋଜିଥାନ୍ତେ ନା? ଆଉ ହେଲା, ନ ଜାଣିଥିଲ ନାହିଁ, ଆଜି ଠାରୁ ଜାଣିଲ, କାଲି ଠାରୁ ଖୋଜି ଆରମ୍ଭ କର। ହି ହାଜ୍ ନୋ ସଟନ୍ ଲାଇଟ୍ ବାଇ ହିଜ୍ ଟୁ ୱାର୍କ। କେମିତି ଚାଲିବ, କିଏ ନବ? ନାହିଁ, ପୁଣି ତାକୁ ଗଲେ, ହିଜ୍ ଡେ ଇଜ୍ ଏ ମୋମେଣ୍ଟ ଇନ୍ ପରପେଚୁଆଲ ଟାଇମ୍, ହି ଇଜ୍ ଦ ପ୍ରେ ଅଫ୍ ଦ ମାଇନର୍ସ ଆଣ୍ଡ ଦ ଆୱାର୍ଡ୍ସ। ଘଣ୍ଟାକୁ ଦେଖିଲେ ନା କ'ଣ, କେତେ ସମୟ ହେଲାଣି ସମସ୍ତଙ୍କ ଘଣ୍ଟାରେ କାହାର ଟାଇମ୍? 8:18:43। କେତେ ହେଲାଣି ନା 8:38, କ'ଣ 18:46? ସିଏ କ'ଣ 43 କହୁଛି, ମୁଁ କେଉଁ 46 କହୁଛ? ନା, ଆ ଭିତରେ 3 ସେକେଣ୍ଡ ଚାଲିଯାଇ ସାରିଲା, 3 ସେକେଣ୍ଡ ଯାଉନି। ଜୀବନର ପ୍ରତ୍ୟେକ ସକାଳ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ଗୋଟିଏ ପାହାଚ ଟାଣି ନେଉଛନ୍ତି, ଜାଣି ମଧ୍ୟ ସକାଳ ତ ଖୋଜିବାକୁ ଆମେ ବ୍ୟସ୍ତ, ରାତ୍ରିକୁ ନେଗ୍ଲେକ୍ଟ କରୁଛୁ, ରାତ୍ରିକୁ ଫୋପାଡ଼ି ଦେଉଛୁ। ଏଇ ହେଉଛି ଆମ ଦୁର୍ଭାଗ୍ୟ। ହିଜ୍ ଡେ ଇଜ୍ ଏ ମୋମେଣ୍ଟ ଇନ୍ ପରପେଚୁଆଲ ଟାଇମ୍। କେତେ ବର୍ଷ ବଞ୍ଚିଲଣି? 60-70 ବର୍ଷ ହେଇଗଲା, ଗୋଟାଏ 365, ଦିନଟା ହେଉଛି 24 ଘଣ୍ଟା, ମିନିଟିକ 60 ମିନିଟ୍, ଘଣ୍ଟାଟା 60 ମିନିଟ୍, ଗୋଟାଏ 60 ସେକେଣ୍ଡ, କେତେ ବଞ୍ଚିବୁ ନା? ହଁ, ଜମା ଗର୍ବ କରିବା ନା, ଏ ତ ଆହୁରି କେତେ ଦିନ ବଞ୍ଚିବାର ଅଛି। ଶ୍ରୀ ଅରବିନ୍ଦ କହୁଥିଲେ, ହିଜ୍ ଡେ ଇଜ୍ ଏ ମୋମେଣ୍ଟ ଇନ୍ ପରପେଚୁଆଲ ଟାଇମ୍। ଶାଶ୍ୱତର କାଳ ରୂପରେ ଆପଣଙ୍କର ଜୀବନଟା ହେଉଛି କ'ଣ? ଡେ, ଯାହାକୁ କହୁଛନ୍ତି ଗୋଟିଏ ଗୋଟିଏ ମୁହୂର୍ତ୍ତ। ହି ଇଜ୍ ଦ ପେ ଅଫ୍ ଦ ମିନିଟ୍ସ ଆଣ୍ଡ ଦ ଆୱାର୍ସ। ଟିକ୍ ଟିକ୍ କରି ଘଣ୍ଟା ଯେଉଁ ଦୌଡ଼ିଯାଉନି, ଗଲାଣି ଆ ଭିତରେ ଘଣ୍ଟାଟା, ଆମେ 1.5 ଘଣ୍ଟା ଆମେ କଟେଇ ଦେଇଛୁ। ପ୍ରେ, ପ୍ରେ ମାନେ ଶିକାର, କିଏ ଶିକାର କରୁଛି? ସମୟ କାଳ ଆମକୁ ଖାଉଛି। ତାପରେ ପୁଣି ଟିକେ ଆଗକୁ ଯେ ସବୁ କହିବିନି, ବହୁତ ଗୁଡ଼ା ଅଛି କହିବିନି, ସରିବା ଅଛି। ତେଣୁ କ'ଣ କହିଲେ, ଫ୍ରିଡମ୍ ହି ଆସ୍ ବଟ୍ ନିଡ୍ସ ଟୁ ଲିଭ୍ ଇନ୍ ବନ୍ଧ। ମୋର ସ୍ୱାଧୀନତା ଦରକାର, କିନ୍ତୁ ରହିଛି କେଉଁ, କାହା ଭିତରେ? ପରାଧୀନତାର ଶୃଙ୍ଖଳା ଭିତରେ ନିଜକୁ ବାନ୍ଧିଲେ। ଆପଣ କିଏ ବାନ୍ଧି ନା? କିଏ ବାନ୍ଧିଲା? 10:00 ବେଳେ ଚାଲ କାର୍ଯ୍ୟାଳୟ, 5:00 ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା, ସୁଲଭ ଶୌଚାଳୟ, ବୁଝିପାରିଲେ ତ? ସୁଲଭ ଶୌଚାଳୟ, ଫ୍ରିଡମ୍ ହି ଆସ୍ ବଟ୍ ନିଡ୍ସ ଟୁ ଲିଭ୍ ଇନ୍ ବଣ୍ଡ। ଇଏ ଯାଉଛି ମୋ ସ୍ତ୍ରୀ ପିଲାଙ୍କୁ ଛାଡ଼ିକିରି ମୁଁ କାହିଁକି ଯିବି ସାଧନା କରିବା ପାଇଁ? ରହିନି। ହି ହାଜ୍ ନିଡ୍ ଅଫ୍ ଡାର୍କନେସ୍ ଟୁ ପରସିଭ୍ ସମ୍ ଲାଇଟ୍। ଅନ୍ଧକାରକୁ ଯଦି ଭଲ କରିବି, ଅଙ୍ଗୀକାର କରିବି, ଆଗାମୀ କାଲି ସକାଳଟା ସୁଖ ଆନନ୍ଦମୟ ହେବ, ତେଣୁ ଅନ୍ଧାରକୁ ମୁଁ ଛାଡ଼ିଦେବି। ହି ହାଜ୍ ନିଡ୍ ଅଫ୍ ଡେ ଟୁ ଫିଲ୍ ଏ ଲିଟିଲ୍, ହି ହାଜ୍ ନିଡ୍ ଅଫ୍ ଗ୍ରିପ୍ ଟୁ ଫିଲ୍ ଏ ଲିଟିଲ୍ ପିସ୍। ପଳେ କାନ୍ଦିବି, ଆଉ କ'ଣ କରିବି, ପଳେ ହସୁ, ଯଦି ଏବେ କାନ୍ଦିଦେବି ହସ ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ କାନ୍ଦିବାକୁ ମୁଁ ସ୍ଥିର କରିବି। ହି ହାଜ୍ ନିଡ୍ ଅଫ୍ ଡେଥ୍ ଟୁ ଫାଇଣ୍ଡ ଏ ଗ୍ରେଟର୍ ଲାଇଫ୍। ହି ହାଜ୍ ନିଡ୍ ଅଫ୍ ଡେଥ୍, ମୃତ୍ୟୁ ତାର ଆବଶ୍ୟକତା ପଡ଼ିଯାଇଛି, ପାଲଟି ଯାଇଛି, କାହିଁକି? ଟୁ ଫାଇଣ୍ଡ ଏ ଗ୍ରେଟର୍ ଲାଇଫ୍। ଏ ଆର ଜନ୍ମ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ମହିୟାନ ଗରିୟାନ ଚମତ୍କାର ଜନ୍ମ ଆଗାମୀ ହବ ବୋଲିକରି ଏ ଜନ୍ମକୁ ପ୍ରତି ମୁହୂର୍ତ୍ତରେ ଆପଣ ମାରି ଦେଉଛନ୍ତି। ଯେତେ ଶୀଘ୍ର ମରିଯିବି ଆଗକୁ ପଳେଇଲେ ଆଉ ଗୋଟେ ଜନ୍ମ, ଏମିତି ଜନ୍ମ ହୁଏ ନା, ହଠାତ୍ ଏଠୁ ମରିବି ସେଠି ଜନ୍ମ ବି, ଏମିତି ଜନ୍ମ ହୁଏ ନା, କେବଳ ସାଇକି ଜାଣିଛି ସିଏ ଦିନ ବସ। ତାପରେ କହୁଛନ୍ତି ଭୋଗୁଛି କାହିଁକି, ବୁଝିପାରୁଛନ୍ତି ନା? ଭୋଗୁଛି କାହିଁକି ତ ମଣିଷ ସବୁ ଜାଗାରେ ଠିକ୍ ଠାକ୍ ଅଛି, ଭୋଗୁଛି କାହିଁକି? କହୁଛନ୍ତି କ'ଣ, ସେମାନେ ବୁଝାଉଛନ୍ତି, ଓବେଜ୍ ଦ ଇନକମ୍ ସାଇନ୍ସ ଇଆଡ଼ କମ୍ ଟୁ ରୁଲ୍। ନିଶ୍ଚେତନାକୁ ଶାସନ କରିଥିଲେ, ନିଶ୍ଚେତନାକୁ ଛାଡ଼ିଦେଲେ ତୁ ମୋତେ ଶାସନ କରିବା ଆରମ୍ଭ କର। କୁକୁର ଆସିଥିଲା ଘର ଜଗିବା ପାଇଁ ନା, ହଁ, କୁକୁରକୁ ମୁଣ୍ଡ ଉପରେ ବସେଇକିରି ବୁଲୁଛନ୍ତି, କାନ୍ଦିବେ ନା ତ କାନ୍ଦିବ କି? ତାପରେ ପଚାରିଲେ ଏଇଠୁ କ'ଣ ସରିଯିବ? ନାଇଁ ନାଇଁ ସରିବନି, ଭଗବାନ ଯେତେବେଳେ ଛାଡ଼ିଛନ୍ତି ଆପଣଙ୍କୁ ଫ୍ରିଡମ୍ ଦେଇକିରି, ସିଏ କହିବେ ନା ଯେ ମୋ ପିଲାଟା ଡୁବି ଯାଉ, ମରିଯାଉ,
ତାହେଲେ କଣଟା କରିବି ମୋ ଶେଷ କୋଉଠି? କହିଲା କଣ ଶେଷ? ଦୁଃଖ ଦେବେ ସରେ ମୂଷାଣି ଭୂଇଁରେ। କହିଲେ ନାଇଁ ସେ କଥା ଭାବିବ। ମା ତିନିଟା କଥା କହିଲେ, ଚାରୋଟି ଲାଇନ ତିନିଟା କଥା କହିଲେ, ନୋ ୱିଶ୍ ଟୁ ଡାଏ, ମରିବା ପାଇଁ କେବେ ସଂକଳ୍ପ କରିବେନି, ଇଚ୍ଛା କରିବେନି। ନୋ ୱିଲ୍ ଫର୍ ଡେଥ୍, ଡାକିବେ ନାହିଁ ୟାର ସେ ଖା। ନଟ୍ ଟୁ ବି ଅଫେର୍ଡ ଅଫ୍ ଡେଥ୍, ଯଦି ଆସିକରି ଠିଆ ହେଇଗଲା ଡରିବାର ନାହିଁ। ଅଣ୍ଡର ଅଲ୍ ସର୍କମଷ୍ଟାନ୍ସେସ୍ ୱାନ୍ ମଷ୍ଟ ଟ୍ରାଏ ଟୁ କମ୍ ଆଉଟ୍ ଅଫ୍ ଇଟ୍। ପରିସ୍ଥିତି ଯେତେ ଘନ ଗମ୍ଭୀର ହେଇଯାଉ, ଜଣେ ଚାହିଁବ ସେ ପରିସ୍ଥିତି ଭିତରୁ ବାହାରି ଆସିବା ପାଇଁ, ମୁଣ୍ଡ ନୁଆଇବା ପାଇଁ ନୁହେଁ। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଝଡ଼ି ନାହିଁ ଜନ୍ମି ନାହିଁ ଉଚ୍ଚତରୁ ଡାଳରେ। ଏଡ଼ି ଗୋଟିଏ ଫୁଲ, ଜୀବନ ହେଉଛି କେଇଟା ମୁହୂର୍ତ୍ତର। ସିଏ କହୁଛି ମୁଁ ମରିବା ପାଇଁ ଉଚ୍ଚତର ଡାଳୁରେ ଜନ୍ମ ହେଇନି। ରାଜକୁମାର ପରି, ରାଜକୁମାରୀ ପରି ରାଜାମାନେ ଆପଣଙ୍କ ଆଗରେ ବସୁଛନ୍ତି, କ'ଣ ନା ମରି? ଯୋ ଡର ଗୟା ଓ ମର ଗୟା, ଯୋ ମର ଗୟା ଓ ମେଟ ଗୟା, ମରିବା କଥା ଚିନ୍ତା କରିବ ଆପଣ କ'ଣ କରିବା? ସେ ଅରବିନ୍ଦ ଲେଖୁଛନ୍ତି, ହିଜ୍ ଫେଲିଓର ଇଜ୍ ନଟ୍ ଫେଲିଓର ହୋମ୍ ଗନ୍। ଆପଣ ତେବେ ମୋତେ ତ ଲିଡ୍ କରୁନି ଆଉ, ହିଜ୍ ଫେଲିଓର ଇଜ୍ ନଟ୍ ଫେଲିଓର ହୋମ୍ ଗନ୍ ଲିଷ୍ଟ। ଦୁନିଆ ଲୋକଙ୍କ କଥାକୁ ଭଗବାନ ଯାଉନାହାନ୍ତି। ଆପଣ କ'ଣ କରୁଛନ୍ତି ନ କରୁଛନ୍ତି ଛାଡ଼ନ୍ତୁ, ଗୋଟିଏ ଜିନିଷ ସତ୍ୟ ହେଉଛି କ'ଣ ନା, ଗଡ୍ ଆପଣଙ୍କୁ ଲିଡ୍ କରିକି ନେଉଛନ୍ତି, ସେଇ ହେଉଛି ଆପଣଙ୍କର କେବଳ କ'ଣ ପଜିଟିଭ ପଏଣ୍ଟ। ହିଜ୍ ଫେଲିଓର ଇଜ୍ ନଟ୍ ଫେଲିଓର ହୋମ୍ ଗନ୍ ଲିଷ୍ଟ। ତାପରେ କ'ଣ କହୁଛନ୍ତି ଜାଣିଛନ୍ତି ନା, ଟିକେ ଆଗକୁ ଚାଲି ଯାଉଛନ୍ତି, ହାଉ ଦ ଏନ୍ସନ୍ ବି ଭେନ୍ ହୁଏ ଗଡ୍ ଇଜ୍ ଡାଇ, କୌଣସି ଆସ୍ୟୁରାନ୍ସ ସିଓର ଭିନ୍ନ। ସେଇଥିପାଇଁ କହୁଛନ୍ତି ଦିଧାଡ଼ିଆ କ'ଣ କଣ୍ଟା, ସେପଟରେ କହୁଛ ସବୁ ଖରାପ, ଏପଟରେ କହୁଛ ସବୁ ଭଲ। ସିଓର ଭିନ୍ନ ପଢ଼ିଲେ ମୁଁ ଜାଣିବିନି, ନ ପଢ଼ିଲେ କ'ଣ, ଦ୍ୟାଟ୍ ଇଜ୍ ହ୍ୱାଟ୍। ସେଇଥିପାଇଁ କହୁଛନ୍ତି ଦିଧାଡ଼ିଆ ଖଣ୍ଡା, ଏପଟରେ କହୁଛନ୍ତି ମଣିଷ ଏମିତି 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 ଏମିତି, ସେପଟରେ କହୁଛନ୍ତି ଏମିତି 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 ଏମିତି। ତୁମେ ତ ଜୀବନକୁ ବୁଝି ନା, ଜୀବନକୁ ବୁଝିଥିଲେ ଦୁଃଖ କରିନଥାନ୍ତ, ହସିଥାନ୍ତ। ତେଣୁ କ'ଣ କହୁଛନ୍ତି, ହାଉ ଦ ଏଣ୍ଡ ଶାଲ୍ ବି ଫେନ୍ ହ୍ୱେନ୍ ଗଡ୍ ଇଜ୍ ଗନ୍। କୋଉଠି ଯିବି, ଦିବ୍ୟ ଜୀବନ, ଅମର ଆନନ୍ଦ, ସ୍ୱର୍ଗ ଏଇଠି ବାସ କରିବା। କହିଲା କ'ଣ ମୁଁ ଦେଖିଛି? କହିଲା ତୁ ସିନା ଦେଖିନୁ, ତୋ ପାଇଁ ତ ଦେଖିବାକୁ ଆସିବ। ସେ କହିଲା ନା, ଆରେ ତୁ କୁଆଡ଼େ ଯାଉଛୁ ଅନ୍ଧଟା, କାହାକୁ ଦେଖିବାକୁ ଯାଉଛୁ? ନା ମାଆକୁ ଦେଖିବାକୁ ଯିବି, ତ ଅନ୍ଧଟା ପା ଦେଖିବାକୁ କ'ଣ ଯିବି? ଆରେ ମୁଁ ସିନା ଅନ୍ଧ ଭଗବାନଙ୍କୁ ଦେଖିଛି, ଭଗବାନ ଉପରେ ଖିଆଇଛନ୍ତି, ସିଏ ତା ମୋତେ ଦେଖିବାକୁ ଆସିବ। ଏଇ ବିଶ୍ୱାସ ରହିବା ଦରକାର, ନିହତି ମୁଁ ସିନା ଭାସି ଯାଇଛି, ଭଗବାନ ତ କ'ଣ ମୋତେ ଭସେଇ। ମାଆଟା କେବେ ମଲା ନ ମଲା ପର୍ଯ୍ୟନ୍ତ କେବେ ପିଲାଟାକୁ ତା କୋଳରୁ ଛାଡ଼ିବ, ମରିଯିବା ପରେ ସେ କ'ଣ କରିବ ଅଲଗା କଥା। ଏବେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଆପଣ ଦେଖିଥିଲେ, ଜଙ୍ଗଲିଆ ରାସ୍ତାରେ ଯାଉଛି, ଗୋଟେ ସ୍ତ୍ରୀ ଗୋଟେ ଠିଆ ହେଇଛି ରାସ୍ତାରେ, ତା ପଛରେ ଗୋଟେ ପୁଅଟାଏ ଝିଅଟାଏ ଗାଡ଼ି ଦେଇକି ଯାଉଛନ୍ତି, ଗୋଟେ ମସଗୁଲ ହେଇକି ଯାଉଛନ୍ତି, ସ୍ତ୍ରୀ ଲୋକଟେ ହାତ ଟାକୁଛି, କାନ୍ଦୁଛି, ହାତ ଟାକୁଛି, ଆଜ୍ଞା ରହିଯାଆନ୍ତୁ, ବହୁତ ଭାଇରାଲ୍ ହେଇଥିଲା, ଦେଖିବି ଦେଖିବି, କାନ୍ଦୁଛି ଯାହା ରହିଯାଆନ୍ତୁ, ରହିଯାଉଛି। ସିଏ ମାନେ କ'ଣ କହିଲେ, ବାହାରି ଆସିବା ପାଇଁ ରାଜି ନୁହନ୍ତି, ସେ ତାଙ୍କ ରାଜ୍ୟରେ ଅଛନ୍ତି, କିନ୍ତୁ ହାତ ଯାଉଛି, ବାହାରି ଆସ ବାହାରି ଆସ ବାହାରି ଆସ, ଦେଖାଉଛି ଆସି, ସେ ବାହାରି ଆସିଲେ, ବାହାରି ଆସିଲା ପରେ ଆଣିକି ତାକୁ ଆଉ ଟିକେ ଆଗକୁ ଦେଇଯାଉଛି, ଦେଖାଉଛି, କହୁଛି ଦେଖ ଗାଡ଼ିଟା ଭିତରେ ମୋ ପୁଅ ଝିଅଟା ବ୍ଲକ୍ ହେଇଯାଇଛି, ଗାଡ଼ିଟା ମାନେ ବାହାରି ପାରୁନି, ତେଣୁ କୌଣସି ଦରକାର ତାକୁ ବାହାର କର। କିଏ ସବୁ କ'ଣ କହୁଛନ୍ତି, ଏ ଯେଉଁ ପୁଅ ଝିଅ ଦୁଇଟା ଯାଉଛନ୍ତି, ଗାଡ଼ି ଭିତରେ ତାକୁ ବାହାର କରିଦେଉଛନ୍ତି, ବାହାର କରିଦେଇ ସାରିଲା ପରେ କିଛି ସମୟ ପରେ ଦେଖୁଛନ୍ତି ସେ ସ୍ତ୍ରୀ ଲୋକ ଆଉ ନାହିଁ। ସେତେବେଳେ ଆଙ୍କର ଯେତେବେଳେ ସେନ୍ସ ଆସିଛି, ଦେଖୁଛନ୍ତି ଗାଡ଼ିଟା ଯାଇକରି ଗୋଟେ ବାଡ଼େଇ ହେଇଛି, କେଉଁଠି ଗୋଟେ ଗଛରେ ପିଟି ହେଇଯାଇଛି, ସ୍ତ୍ରୀ ଲୋକଟା ଯେଉଁ ସ୍ତ୍ରୀ ଲୋକ ଦେଖିଥିଲେ ସେ ଚଲାଉଥିଲା, ମାଡ଼ରେ ଷ୍ଟିଅରିଂରେ ମାଡ଼ ହେଇଯାଇଛି, ସେ ସେଇଠି ମରିଯାଇଛି, ଦେଖାଉ। କହିବାର ଉଦ୍ଦେଶ୍ୟ ହେଉଛି ମରିଗଲା ପରେ ମଧ୍ୟ ମା କହୁଛି ମୋ ସନ୍ତାନକୁ ମୋ କାହା ହାତରେ ଟେକି ଦେଇଛି, ତେଣୁ ଯେତିକି ମରି ବଞ୍ଚିଲା ତ ବଞ୍ଚାନ୍ତି, ମରିଗଲା ପରେ ବି ବଞ୍ଚାଉଛି, ତାହେଲେ ଦିବ୍ୟ ଜନନୀ ଆମକୁ କେମିତି ବଞ୍ଚେଇବେ? ହାଉ ଦ ଏଣ୍ଡ ଶାଲ୍ ବି ଭେନ୍ ହୁଏ ଗଡ୍ ଇଜ୍ ଗାଇ। ଶେଷ କଥା ଗୋଟେ ହସ କଥା କହିବି, ଆପଣ ଏତେ ସିରିୟସ୍ ସିରିୟସ୍ କଥା ପ୍ୟାକେଜ୍ ଫ୍ୟାକେଜ୍ ସବୁ ଶୁଣିଲେଣି, ଗୋଟେ ମଜା କଥା କହିବା, ହସେଇବା ବନ୍ଦ କରିଦେବା। ଗୋଟେ ସେଲୁନ୍ ଥାଏ, ସେଲୁନ୍ରେ ଲେଖା ହେଇଛି, ସେଲୁନ୍ ନା କ'ଣ ଯେଉଁ ସେଲୁନ୍ରେ ଲେଖା ହେଇଛି ବିଭିନ୍ନ ପ୍ରକାର କଟ୍ ରେଟ୍ ହେଉଛି ଅଲଗା ଅଲଗା, ବୁଝିପାରୁଛନ୍ତି? ଲଣ୍ଡା ହେଲେ 20 ଟଙ୍କା, ଭି କଟ୍ ହେଲେ 100 ଟଙ୍କା, ବୁଝିପାରୁଛନ୍ତି? ଲମ୍ବା ହେଲେ ପୁରା ଲଣ୍ଡା ହେଇଗଲେ 50 ଟଙ୍କା, ଆଉ 20 ଟଙ୍କାରେ କେହି ଚୁଟି କାଟୁନାହାନ୍ତି, ପୁରା ଲଣ୍ଡା ହେଇଗଲେ ମନେ କରନ୍ତୁ 50 ଟଙ୍କା, ଭି କଟ୍ କଲେ ଏଇଆ, ଫ୍ରେଞ୍ଚ କଟ୍ କଲେ ଏଇଆ, ଆଉ ତାର ଅଲଗା କଟ୍ କଲେ ଏମିତି 20 ପ୍ରକାର ଲେଖିଛି, ହଁ ବେଲା କଟ୍।
ପପୁ ଠାରୁ ଶୁଣିଥିବେ ବେଲା ବେଲା ବୁଝିଲେ ନା କଣ କରେ ନା ମାଡି ବସିକି ତା ଗୋଡକୁ ଧରିକି ମୁଁ ପୁରେଇ ଦେବ ଜଙ୍ଘ ଭିତରେ ବେଲା ପକେଇ ଦେଇକି ଚାଞ୍ଚି ଚାଲିବେ ଆଉ ସେଟା କାହିଁକି ନା ଯୋଉ ଯୋଉ କୋଉ ଭଳିଆ ବ୍ଲେଡ୍ରେ ଚାଞ୍ଚିବୁ ନା ଯାହାକୁ 30-40 ଜଣ ଚାଞ୍ଚି ଯାଉଥିବେ ରାମକୁ ତ ବି ରକ୍ତ ବହୁତ ସେ ବାପ ଲୋଭ ନ କହିକି ପଛକୁ ପଛକୁ ଘୁଞ୍ଚୁଥିବ ମୁଁ ତାକୁ ମାଡି ବସି ତା ପଛରେ ପଛରେ ଗୋଡେଇ ଥିବି କହିଲା 2-4 ଜାଗା ଖଣ୍ଡେ ରକ୍ତ ବହୁତ ସେ ଖୁବ ମରିଗଲି ମୁଁ ତାକୁ ଚଟକଣା ପକଉଥିବି ସେ ଯାଇକି ଶେଷକୁ ଗଲାପରେ ସେ କାନ୍ଥରେ ରହିଯିବ ଯେ ଆଉ ଯାଇପାରିବନି ମାଡି ବସିକି ତା ଗୋଡକୁ ଜଙ୍ଗ ଭିତରେ ପୁରେଇକି ଚାଞ୍ଚି ଚାଲିବି ସେ ଖାଉଥିବ ହେଲା ଏଇ କଟ ସବୁ ଏକ୍ସ କଟ ଭି କଟ ଏ ସବୁ ଏତେ ପଇସା ଅଛି ସେଠୁ ଇଏ ଲୋକଟା ଗଲା କାଟିବା ପାଇଁ ରବିବାର ସକାଳ ହେଇଥାଏ ଲୋକ ଭିଡ଼ ସେଟା ମୁଁ କାଟିବି ସେଟା ମୁଁ ଯେତେ ପଇସା ଯାହା ହଉ ମୁଁ କାଟିବି ପ୍ରଥମେ କହିଲା କ'ଣ ନା ମନେ କରନ୍ତୁ ଏକ୍ସ କଟ ମନେ କରନ୍ତୁ ସବୁ ଯାହା କଟ ମୁଁ କହିପାରୁନି ଏକ୍ସ କଟ କେତେ ନା 100 ଟଙ୍କା କାଟିଦେଲା ତାପରେ କହିଲା ୱାଇ କଟ କେତେ ନା 200 ଟଙ୍କା କାଟ ଜେଡ୍ କଟ କେତେ ନା 300 ଟଙ୍କା କାଟ ଫ୍ରେଞ୍ଚ ଗାଡ଼ି କେତେ ନା 500 ଟଙ୍କା କାଟ କାଟି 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 ଚାଲିଛି ବାରଟା ବାଜିଗଲେ କହିଲା ଆଉ କ'ଣ କାଟିବି ତାର ସରିଗଲାଣି 6ଟା ବେଳୁ କାଟୁଛି 12ଟା ବେଳୁ ସରିଗଲାଣି କହିଲା କ'ଣ କାଟିବି ନା ଲଣ୍ଡା କର ଏଥର କ'ଣ କରିବୁ ଲଣ୍ଡା କର ଲଣ୍ଡା କରିଦେଲା ଉଠିଲା ଝାଡ଼ି ଝୁଡ଼ି ହେଇଗଲା 50 ଟଙ୍କା ପଠାଇଲି ସେ ଲୋକ କହୁଛି କ'ଣ କରିବ ନା କ'ଣ ଏତେ ସମୟ କାଟିଲି ଇଏ କଟ ସିଏ କଟ ସିଏ କଟ କହିଲା ଏଣ୍ଡ ଅଫ୍ ଦ ଡେ ମୋର କୋଉ କଟ କାଟିବି 50 ଟଙ୍କା ଦେଇଛି କହିଲା କେସ୍ କରିବି କହିଲା ଯାଉନୁ କେସ୍ କର ସେ ଯାଇକି କହିଲା ଯାଇକି ପୋଲିସ କହିଲା ଆଜ୍ଞା 50 ଟଙ୍କା ଦେଇଛି କହିଲା ଦେଖିଲେ ଆଜ୍ଞା ମୋତେ କୋଉ କୋର୍ଟ କରିଛି କିଛି ଫଟୋ ଉଠେଇ ରଖିଛି କି ଏଣ୍ଡ ଅଫ୍ ଦ ଡେ ଗୋଟାଏ ଜିନିଷ ଦେଖାଯାଉଛି କ'ଣ ଲଣ୍ଡା ଲଣ୍ଡା କେତେ ଟଙ୍କା ଲେଖା ହେଇଛି ମୁଁ ତାକୁ କ'ଣ କହିଥିଲି 6ଟାରୁ 1ଟା ପର୍ଯ୍ୟନ୍ତ ଲଣ୍ଡା କରିବା ମୋର ବି ସମୟର ମୂଲ୍ୟ ଅଛି ତେଣୁ ମୁଁ ତାକୁ 50 ଟଙ୍କା ଦେଇଛି ଯଦି କହିବେ ଆଉ 50 ଟଙ୍କା ଦେଇଦେବି ବୁଝିପାରୁଛନ୍ତି ମଣିଷର ଜୀବନ ହେଉଛି ଏଇଭଳିଆ ମଣିଷର ଗତି ହେଉଛି ଏଇଭଳିଆ ମଣିଷର ଚିନ୍ତା ହେଉଛି ଏଇଭଳିଆ ମଣିଷର ପରିବେଶ ହେଉଛି ଏଇଭଳିଆ ମଣିଷର ପରିବେଷ୍ଟନୀ ହେଉଛି ଏଇଭଳିଆ ମଣିଷର ନିୟତି ହେଉଛି ଏଇଭଳିଆ ଯଦି ତାରି ଭିତରେ ଆପଣ ଡରିଯିବେ ଯୋ ଡର ଗୟା ଓ ମର ଗୟା ବାହାରିଛି ନଦୀଟା କୋଉଠୁ ବାହାରିଲା ପାହାଡ଼ରୁ ବାହାରିଲା ଗଳି କାଟିକିରି ରାସ୍ତା ତିଆରି କରିକି ଆସିଲା ରାସ୍ତା ତିଆରି ନଥିଲା କାଟିକିରି ବାହାରିଲା ସମତଳରେ ଯାଇଛି ଭାବନ୍ତୁ ଏତେ ସବୁଠି ବାଲି ଆସି ପେଲି ପେଲି ଦେଇକିରି ପଳେଇଲା ନହେଲେ କିଏ ତାକୁ କାଟି ଦେଇକିରି ଯୋଉ କ'ଣ ନଦୀ ଲିଙ୍କେଜ୍ ହେଉଛି ଯୋଉ କାଟିକିରି ତିଆରି କଲା ତା ନୁହଁ ଚାଲି ଚାଲି ଗଲା ଦୃଢ଼ ମନା ହେଇକିରି ଯାଇଲା ଗଲା ଚାଲିଗଲା ଗଡ଼ିଗଲା ବୋଲିକିରି ସେ ନଦୀ ବା ସରିତା ହେଇଗଲା ସମୁଦ୍ରରେ ମିଶିଗଲା ତା ଜୀବନର ଅଭିଜ୍ଞତା ଆସିଗଲା ଯଦି ନ ଯାଇପାରିଥାନ୍ତା ପୋଖରୀଟିଏ ହେଇଯାଇଥାନ୍ତା ପୋଖରୀ ପରେ କ'ଣ ହେଇଥାନ୍ତା ତାକୁ ପାଣି ପିଇକିରି ଶୁଖେଇ ଦେଇଥାନ୍ତା ନହେଲେ ଗ୍ୟାସିଫିକେସନ ହେଇକିରି ବାହାରି ଯାଇଥାନ୍ତା ତାର ସ୍ଥିତି ନଥାନ୍ତା ମେନ୍ କଣ୍ଟ୍ରିଜ୍ କଣ୍ଟିନ୍ୟୁସ୍ ଚଏସ୍ ଇଜ୍ ଇମ୍ପରେଟିଭ୍ ଟୁ ଥର ଆବିସ୍ ଦୁଇଟା ରାସ୍ତା ଆପଣଙ୍କ ପାଖରେ ଗଡ଼ି ଗଡ଼ି ଯିବେ ସରିତା ମାନେ କ'ଣ ସରିଯାଉଛି ନିମ୍ନଗା ନିମ୍ନମ ଗଚ୍ଛତି ଯା ନଦୀର ଅନ୍ୟ ନାମ ହେଉଛି ନିମ୍ନମ ଯେ ତଳକୁ ଗଡ଼ି ଗଡ଼ି ଯାଉଛି ସେ ହେଉଛି ନିମ୍ନଗା ଗଡ଼ି ଗଡ଼ି ଯାଇଛି ବୋଲି ତା ଜୀବନର ପୂର୍ଣ୍ଣତା ଅଛି ଜନ୍ମ ହେଇଥିଲା କୋଉଠୁ ନା ସେଠୁ ତିଆରି ହେଇଥିଲା ପାହାଡ଼ରୁ ତାର ସୃଷ୍ଟି ହେଇକିରି ସମୁଦ୍ରରେ ମିଶିଲା ତା ଜୀବନର ପୂର୍ଣ୍ଣତା ମିଳିଗଲା ସେ ନଦୀ ହେଇଗଲା ଯଦି ନ ଯାଇପାରିକିରି ନିଜକୁ ସଙ୍କୁଚିତ ସୀମିତ କରିଯାଇଥାନ୍ତା ପୋଖରୀ ହେଇକିରି ନିଜର ସତ୍ତା ହରାଇଥାନ୍ତା ରାସ୍ତା ଆପଣଙ୍କ ଆଗରେ ନଦୀ ହେବେ ନା ନଦୀ ହେଇ ସମୁଦ୍ରରେ ମିଶିବେ ବଢ଼ିବେ ନା ପୋଖରୀ ହେଇକିରି ଡୁବିଯିବେ ନିଜକୁ ତିଆରି କରିବାକୁ ପଡେ ନଦୀ ରାସ୍ତା ତିଆରି କରିକିରି ଗଲା ସମୁଦ୍ରରେ ମିଶିଲା ତେଣୁ ଆପଣଙ୍କ ପାଇଁ କିଏ ରାସ୍ତା ତିଆରି କରିଦେବ ନାହିଁ ନିଜ ରାସ୍ତାକୁ ନିଜେ ଗଢ଼ିବେ ନିଜ ନିୟତିକୁ ନିଜେ ତିଆରି କରିବେ ଏହି ହେଉଛି ଜୀବନର ବାସ୍ତବତା ଯେପର୍ଯ୍ୟନ୍ତ ବୁଝିଯିବେ ଯେତେ ଶୀଘ୍ର ବୁଝିଯିବେ ସେତେ ଶୀଘ୍ର ଭଲ ନଚେତ୍ ପ୍ରତିଦିନ ଆସୁଥିବା ଭାତ ଡାଲମା କରିଥିବା ଖାଉଥିବା ଗପ ଶୁଣି ଶୁଣି ଯାଉଥିବା ମୁଁ ଜାଣିନି କେତେ ଲକ୍ଷ ବର୍ଷ ଲାଗିବ ବନ୍ଦେ ମାତରମ୍।